Welcome to our Pramila UPSC OPSC path. आज डिस्कसन करवा 18/7/2026 करेन्ट अफेयर उपरे मु कहवाकू चाहिए जे जो 21 दिन चैलेंज अच्छी 99% लोक कौन होता ना अकृत कार्य होता तेणु या को ऊपर काम कले आम निश्चिंत भाव कौन करवा ना हो जीवन में सक्सेस पाइबा ठीक समय उठा और ठीक समय शोवा यापाई आम 1 नंबर दे पार उठा मात्रे ही पानी पाइबा पानी पीवा जहाद्वारा कि हूँ ये भी 1 नंबर पाइबा आपण दिनर योजना प्रस्तुत करवा ना हूँ टाइम टेबल प्रस्तुत करवा ये भी 1 नंबर हूँ व्यायाम करेंगे 15 ରୁ 30 मिनिट पर्यंत ये भी हूँ 1 नंबर वीडियो को लाइक और शेयर करेंगे हूँ ये हूँ 1 नंबर 5 ରୁ केते मार्क रखिले निश्चिंत रूपे जनइबे देखंतु वर्तमान होची हमर होची एसे टॉपिक ऊपर निश्चिंत रूपे क्वेश्चन आसीबो ता पई होची मु आपन को जनइबे ना होची ओमेन रिलेटेड जहाँ भी आसीबो हमें ए सब कोटेशन नहीं पारिबा तो ओमेन रिलेटेड तो ओमेन इज कंपेनियन ऑफ मैन gifted by with equal mental capability द्वारा कहा जाइथिला ना होची महात्मा गांधी लाइफ इज नॉट ए कंपटीशन बिटवीन मैन एंड वुमेन इट इज ए कोलैबोरेशन कॉल्ड बाय डेविड फर्नाहेड आपरे होची 3 नंबर होची ह्यूमन्स राइट्स आर वुमेन्स राइट्स आर ह्यूमन्स राइट बाय हिलारी क्लिंटन तापरे होची देखंतु देखिवा होची पार्लियामेंट सेट टू टेक बिल टू अमेंड FRCA प्रिवेंट इंसल्ट टू वंदे मातरम तापरे होची व्हाई इन न्यूज कौन पाई न्यूज रे थिला ना दो यूनियन मिनिस्ट्री has listed 2 important bills for the monsoon session of parliament ताले होची फॉरेन कंट्रीब्यूशन रेगुलेशन अमेंडमेंट बिल केबे हितला ना 2026 कहा रिलेटेड ना होची एहा होची प्रिवेंशन ऑफ इंसल्ट नेशनल ऑनर बिल 2026 which have extended to legal protection to वंदे मातरम कौन हिजना जहाँ को कि एक्सटेंड करा जाइए लीगल प्रोटेक्शन टू वंदे मातरम देखंतु नेक्स्ट आसीबा ना होची यदि ताकु मु ओडिया कहबी संसदर मनसून अधिवेशन में केंद्र सरकार 2टी गुरुत्वपूर्ण बिल आने को प्रस्तुत अच्छा जो मनसून बिल चली 2टा बिल आने प्रस्तुत अच्छा विदेश अनुदान नियम संशोधन बिल 2026 अमेंडमेंट बिल जातीय सम्मान अपमान निवारण रे बिल वंदे मातरम को आईन रे गत सुरक्षा देवाई चली प्रिवेंशन ऑफ इंसल्ट टू नेशनल अमेंडमेंट बिल नेक्स्ट आसीबा होची देखंतु FCRA फुल फॉर्म होची फॉरेन कंट्रीब्यूशन रेगुलेशन अमेंडमेंट बिल 2026 ताले होची यह विषय रे जानिबा ना होची कौन ना होची FCRA कौन ना होची फॉरेन कंट्रीब्यूशन रेगुलेशन एक्ट 2010 ना होची यह कौन ना होची एंश्योर रेगुलेट एक्सपेक्टेंट एंड यूज ऑफ फॉरेन डोनेशन ताले कौन कहबी ना होची
ना होची ये जो फॉरेन कंट्रीब्यूशन रेगुलेशन एक्ट को मिनिस्टर द्वारा परिचालित होची ना होची मिनिस्ट्री ऑफ होम अफेयर। यार उद्देश्य कौन रही प्रिवेंशन फॉरेन फंडिंग फ्रॉम अफेक्टिंग नेशनल सिक्योरिटी सॉवरेनिटी एंड इंटीग्रिटी पब्लिक इंटरेस्ट डेमोक्रेसी इंस्टीट्यूशन। ताले होची कौन होई थे ना उद्देश्य होची विदेशी अनुदानर नियंत्रण करवा तापर होची देशर सार्वभौम अखंडता जातीयता सुरक्षा और लोकतांत्रिक व्यवस्था को सुरक्षित रखा। तापर देखंतु नेक्स्ट आसीबा होची केउ माने हु नीड्स एफसीआरए रेजिस्ट्रेशन केउ माने विदेशी अनुदान नहीं पारिबे माने रेजिस्ट्रेशन करि पारिबे। ताले होची को माने करि पारिबे ना होची एनजीओस ट्रस्ट सोसाइटी चैरिटेबल इंस्टीट्यूशन एजुकेशन एंड रिलीजियस organization receive for foreign funds who cannot receive foreign contributor केउ माने विदेशी अनुदान नहीं पारिबे नहीं। सेक्शन 3 प्रोहिबिट सेक्शन 3 होची निषेधाज्ञा जारी करिछि ना होची इलेक्टेड का इलेक्शन कैंडिडेट माने नहीं पारिबे नहीं किए ना एमएलए एमपी नहीं पारिबे नहीं पॉलिटिकल पार्टी नहीं पारिबे नहीं गवर्नमेंट सर्वेंट नहीं पारिबे नहीं जज नहीं पारिबे नहीं जर्नलिस्ट नहीं पारिबे नहीं ऑर्गेनाइजेशन ऑफ पॉलिटिकल नेचर नहीं पारिबे नहीं। तापरे देखंतु की प्रोविजन ऑफ 2020 अमेंडमेंट बिल ना होची administrative expenses limited to 20% earlier 50% later legislative change tighten the cap। ताले होची कौन हिची ना प्रशासनिक खर्च को कौन करा लिमिट करा गला आगरु थिला केते होची ना होची 50% थिला बेले एबे होची 20% को एडमिन खर्च करि परबे। तापर होची मैंडेटरी एफसीआरए अकाउंट इन एसबीआई न्यू दिल्ली मेन ब्रांच ताले होची कोन ना होची एसबीआई न्यू दिल्ली मेन ब्रांच रे एफसीआरसी अकाउंट निहाती थिवा दरकार। आधार आइडेंटिफिकेशन आधार रो परिचय और विथ डज द 2000 रेस्ट्रिक्शन ऑन ट्रांसफर फॉरेन फंड्स ना होची विदेशी अनुदान अन्य संस्था को स्थानांतरण उपरे कटकणा। व्हाट डज द 2026 अमेंडमेंट प्रपोज ताले होची कोन ना होची 2026 रो जो बिल रो मुख्य प्रस्ताव कौन थिला ताले होची देखिबा मेजर प्रपोजल इंक्लूड तार होची कौन कौन मेजर प्रपोजल इंक्लूड होची ना होची क्रिएशन ऑफ डेजिग्नेटेड अथॉरिटी तापर कौन होची ना होची asset created through foreign regulation contribution may vest in this authority if registration is cancelled surrender or not renewed। temporary management of foreign fund asset permanent vesting if registration is not registered within prescribed period। तापर होची disposal of asset and credit of the proceeds to the consolidated fund of India where applicable। तापर नेक्स्ट होची देखिबा हमर होची विभिन्न प्रकार कौन कौन अछि देखंतु के रहि जानतो टेक्निकल एरर देखि देला।
तापर हूँ सिग्निफिकेंस सिग्निफिकेंस रे देखिवा हूँ गुरुत्व कौन रही हूँ गुरुत्व हूँ आमर रही से विषय एवं डिस्कसन करवा देखो ना हूँ ग्रेटर अकाउंटेबिलिटी ना हूँ एनजीओ उपरे माने अधिक जवाबदेहिता प्रिवेंट मिसयूज ऑफ फॉरेन डोनेशन ना हूँ विदेशी अर्थर स्वच्छ व्यवहार माने ग्रेटर तापर मिसयूज को माने कौन करवा ना फॉरेन डोनेशन को रखा बेटर मॉनिटरिंग ऑफ एनजीओ ना हूँ ना कौन हूँ मनी लॉन्ड्रिंग को तापर हूँ मॉनिटर करवा एनजीओ को कौन करवा ना मॉनिटरिंग करवा प्रोटेक्शन एगेंस्ट मनी लॉन्ड्रिंग एंड इलीगल फॉरेन इन्फ्लुएंस ताले प्रोटेक्शन देवा सुरक्षा करवा मनी लॉन्ड्रिंग को ताले हूँ नेक्स्ट हूँ कंसर्न तापर हूँ कंसर्न रे कौन रही समालोचना ग्रेटर गवर्नमेंट कंट्रोल ओवर एनजीओ ताले हूँ एनजीओ हूँ कंट्रोल ओवर हूँ गवर्नमेंट हूँ अधिक रोचे तापर क्वेश्चन रिगार्डिंग कौन कौन क्वेश्चन रोचे ना फॉर्म ऑफ एसोसिएशन प्रॉपर्टी राइट्स ड्यू प्रोसेस फियर ऑफ इम्पैक्ट ऑन चैरिटेबल एंड रिलीजियस इंस्टीट्यूशन नेक्स्ट को आसवा 10 नंबर ना हूँ प्रिवेंशन ऑफ इंसल्ट टू द नेशनल ऑनर बिल 2026 प्रिवेंशन ऑफ इंसल्ट नेशनल ऑनर एक्ट 1971 प्रोटेक्ट होची नेशनल फ्लैग सेकेंड होची कॉन्स्टिट्यूशन ऑफ इंडिया थर्ड होची नेशनल एंथम जन गण मन अधि ये सब विषय आम जाना प्रपोज अमेंडमेंट द बिल 6 to वंदे मातरम स्टैट्यूटरी प्रोटेक्शन सिमिलर टू नेशनल एंथम मेक होची इंटरनेशनल इंसल्ट obstruction of singing disruption during redemption punishable offense under amendment act ताले होची कौन कौन होची प्रस्तावित होची जेमती आमर होची वर्तमान करंट लॉ कौन अछि ना होची देखिबा करंट लॉ रे कौन अछि ना प्रिवेंशन ऑफ इंसल्ट टू नेशनल ऑनर एक्ट 1971 प्रोटेक्ट नेशनल फ्लैग कॉन्स्टिट्यूशन ऑफ इंडिया नेशनल एंथम ताले होची एही सुरक्षा आईन कौन दे थाए ना होची जातीय पताका भारतीय स्वाधीनता जनगण मन अधि यही सब दे थाए नेक्स्ट आसीबा होची देखंतु प्रस्तावित संशोधन कौन अछि ना होची द बिल्स seeks to give वंदे मातरम स्टैट्यूटरी प्रोटेक्शन टू सिग्नल टू नेशनल एंथम ताले होची वंदे मातरम को मध्य जातीय संगीत परी आईनगत सुरक्षा देव दंडनीय हम कौन ना होची इच्छाकृत अपमान इंटेंशनल इंसल्ट ऑब्स्ट्रक्शन सिंगिंग गीत गाइबारे बाधा डिस्ट्रप्शन ड्यूरिंग रिटेंशन गायन रे विघ्न सृष्टि करवा पनिशेबल ऑफन अंडर दिस एक्ट ये एक्ट रे कौन हम ना पनिशेबल हम तापर होची डिफरेंस बिटवीन नेशनल सॉन्ग एंड नेशनल एंथम ताले देखिबा नेशनल सॉन्ग्स और नेशनल एंथम रे कौन रहुची ना होची डिफरेंट जनगण मन अधि होची नेशनल एंथम नेशनल सॉन्ग्स होची वंदे मातरम रिटेन बाय होची जनगण रविंद्रनाथ टैगोर नेशनल सॉन्ग रिटेन बाय बंकिम चंद्र चट्टोपाध्याय तापर होची ये होची नेशनल एंथम कौन होची कॉन्स्टिट्यूशन रिकग्निशन थ्रू
ऑफिशियल अडॉप्शन नेशनल सॉन्ग होची कौन है ना ऑफिशियली अडॉप्ट बाय गवर्नमेंट ऑफ रेजुलेशन प्रोटेक्ट करा जाय अंडर 1971 एक्ट प्रोटेक्टर प्रपोज करा जाय एबे प्रस्ताव रखा जाय द रिसीव सिमिलर स्टैट्यूटरी ना होची प्रोटेक्शन देखंतु कॉन्स्टिट्यूशनल प्रोविजन से होची कौन रहिबो ना कॉन्स्टिट्यूशनल प्रोविजन रे कौन रहना संविधान सह संपर्क देखंतु 51 ए स्मॉल ए कौन अच्छी ना होची फंडामेंटल ड्यूटी ना रेस्पेक्ट कॉन्स्टिट्यूशन नेशनल फ्लैग नेशनल एंथम ताले होची एई सब को कौन करबा ना रेस्पेक्ट करबा फ्रीडम ऑफ स्पीच 19 ए 19 ए रे होची रीजनेबल रेस्ट्रिक्शन रखा जायछि ताले होची नेक्स्ट आसीबा देखिबा नेक्स्ट होची एग्जाम एनालिसिस ना होची प्रीलिम्स रे कौन होची प्रीलिम्स क्वेश्चन में भी आप एफसीआरए फॉरेन कंट्रीब्यूशन तापर होची नेशनल सॉन्ग्स नेशनल एंथम फंडामेंटल ड्यूटी प्रिवेंशन ऑफ इंसल्ट टू नेशनल ऑनर एक्ट 1971 प्रिवेंशन ऑफ इंसल्ट टू नेशनल ऑनर एक्ट 1972 तापर होची मेंस पॉसिबल क्वेश्चन कौन रहइबा ना होची डिस्कस द नीड फॉर रेगुलेटिंग फॉरेन कंट्रीब्यूशन व्हाइल बैलेंसिंग ऑटोनॉमी ऑफ सिविल सोसाइटी ऑर्गेनाइजेशन नेक्स्ट आसीबा होची वैल्यू एडिशन रे कौन कौन रहइबो ना होची देखिबा ना होची फॉरेन फंडिंग एनजीओ रेगुलेशन नेशनल ऑनर सिविल सोसाइटी अकाउंटेबिलिटी सॉवरेनिटी फंडामेंटल ड्यूटी कॉन्स्टिट्यूशनल पैट्रियोटिज्म तापर देखिबा होची कौन कौन होची एफसीआर अमेंडमेंट एक्ट रे कौन करा जितने मिनिस्ट्री ऑफ होम अफेयर फॉरेन रेगुलेट फॉरेन डोनेशन डेजिग्नेटेड अथॉरिटी एसेस मैनेजमेंट एनजीओ ओवरसाइट अकाउंटेबिलिटी वर्सेस सिविल लिबर्टी और होची वंदे मातरम अमेंडमेंट एक्ट 1971 स्टैट्यूटरी प्रोटेक्शन पनिशेस इंसल्ट तापर होची बंकिम चंद्र चट्टोपाध्याय नेशनल सॉन्ग्स होची कौन होबा ना लिंक विथ आर्टिकल 51 ए तापर देखंतु एटा होची ओडिया रे रहिछि को आपण मन देखिदेबे ना होची संसदर मनसून अधिवेशन रे सरकार दुईटी गुरुत्वपूर्ण बिल आनिबा को प्रस्तुत विदेश अनुदान संशोधन बिल 1900 जातीय नेशनल अपमान निवारण बिल 2026 बा वंदे मातरम को सुरक्षा देवा पई एई बिल आना जाउछि फॉरेन कंट्रीब्यूशन रेगुलेशन एक्ट ना होची कौन रही ना स्थिर स्टैटिक कौन रही एफसीआरसी कौन ना होची फॉरेन कंट्रीब्यूशन रेगुलेशन एक्ट 2010 गृह मंत्रालय द्वारा परिचालित उद्देश्य होची विदेश अनुजाई नियंत्रण देखंतु गला थर एमती गोटे क्वेश्चन आसला 2023 मसीह 24 मसीह जो एग्जाम होता से गोटे क्वेश्चन पचार डिजास्टर आई थिंक होची डिजास्टर मैनेजमेंट अथॉरिटी नेशनल डिजास्टर मैनेजमेंट अथॉरिटी को मिनिस्ट्री अंडर रे आसुची मिनिस्ट्री ऑफ कहार ये सब क्वेश्चन आसुची मिनिस्ट्री ऑफ कहा अंडर रे आसुची ए भला क्वेश्चन आसीथिला तेणु कि बहुत बहुत इंपोर्टेंट विदेशर अनुदान नियंत्रण सार्वभौमत्व अखंडता जातीय सुरक्षा लोकतांत्रिक व्यवस्था को सुरक्षित रखा ये कौन ना होची नेशनल डिजास्टर मैनेजमेंट और मिनिस्ट्री ऑफ ये भी होची होम अफेयर द्वारा अंडर आसुची नेक्स्ट आसीबो होची केउ माने ये भी जानिले तापर होची देखंतु ना होची
2002 ସଂଶୋଧନର ପ୍ରମୁଖ ବ୍ୟବସ୍ଥା କ'ଣ ହେଇଥିଲା? ନା ହେଉଛି ପ୍ରଶାସନିକ ଖର୍ଚ୍ଚକୁ କ'ଣ କରିବା ନା 20% କରିବା। ନା ହେଉଛି ତାପରେ ନ୍ୟୁ ଦିଲ୍ଲୀ ମେନ୍ ବ୍ରାଞ୍ଚରେ ହେଉଛି FRC ଆକାଉଣ୍ଟ ଖୋଲିବା। ତାପରେ ହେଉଛି ଆଧାରର ପରିଚୟ, ବିଦେଶୀ ଅନୁଦାନ, ଅନ୍ୟ ସଂସ୍ଥାକୁ ସ୍ଥାନାନ୍ତରଣ ଉପରେ କଟକଣା। ତାପରେ 2000 ନୂଆ ବିଲ୍ର ପ୍ରସ୍ତାବ କ'ଣ ରହିଛି? ଡେଜିଗ୍ନେଟେଡ୍ ଅଥରିଟିର ଗଠନ। ନା ଯଦି FCRA ରେଜିଷ୍ଟ୍ରେସନ ବାତିଲ ହୁଏ, ନବୀକରଣ ନ ହୁଏ, ସଂସ୍ଥା ନିଜେ ସମର୍ପଣ କରେ, ତେବେ ବିଦେଶୀ ଅନୁଦାନରେ ସୃଷ୍ଟି ହୋଇଥିବା ସମ୍ପୃକ୍ତିର ପରିଚାଳନା ଏହି କର୍ତ୍ତୃପକ୍ଷ କରିବ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରେଜିଷ୍ଟ୍ରେସନ ପୁନଃ ବହାଲ ନହେଲେ ସମ୍ପତ୍ତି ସରକାରୀ ଅଧୀନକୁ ଯାଇପାରିବ। ଏହିସବୁ କୁହାଯାଏ। ହେଉଛି ଗୁରୁତ୍ୱ କ'ଣ ରହିଛି? ନା ହେଉଛି ଗୁରୁତ୍ୱ ରହିଛି, ଦେଖନ୍ତୁ, NGO ଉପରେ ଅଧିକ ନିରୀକ୍ଷଣ, ବିଦେଶୀ ଅର୍ଥର ସ୍ୱଚ୍ଛ ବ୍ୟବହାର, ମନି ଲଣ୍ଡରିଂକୁ ରୋକିବା, ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା। ଆଉ ସମାଲୋଚନା ନା ହେଉଛି NGOର ସ୍ୱାଧୀନତା ଉପରେ କମିପାରେ। ତାପରେ ହେଉଛି ନାଗରିକଙ୍କର ଯେଉଁ ସମାଜ ଉପରେ ସରକାରଙ୍କର ନିୟନ୍ତ୍ରଣ ବଢ଼ିବ, ସମ୍ପତ୍ତିର ଅଧିକାର, ପ୍ରାକୃତିକ ନ୍ୟାୟ ଉପରେ ନେଇ ପ୍ରଶ୍ନ ଉଠିବ। ନେକ୍ସଟ ଆସିବା ହେଉଛି ବନ୍ଦେ ମାତରମ୍ ବିଲ୍। ଯେଉଁ ଆଇନ କ'ଣ ଅଛି? ପ୍ରିଭେନ୍ସନ୍ ଅଫ୍ ଇନସଲ୍ଟ, ନ୍ୟାସନାଲ ଅନର ଆକ୍ଟ 1971। ଏହି ଆଇନ ସୁରକ୍ଷା ଦେଇଥାଏ ଜାତୀୟ ପତାକା, ସମ୍ବିଧାନ, ଜାତୀୟ ସଙ୍ଗୀତକୁ। ପ୍ରସ୍ତାବିତ ବିଲ୍ ସଂଶୋଧନ। ଏହି ବିଲ୍ ମାଧ୍ୟମରେ ବନ୍ଦେ ମାତରମ୍କୁ ଜାତୀୟ ସଙ୍ଗୀତ ପରି ଆଇନଗତ ସୁରକ୍ଷା ଦିଆଯିବ। ଦଣ୍ଡନୀୟ ହେବେ ଇଚ୍ଛାକୃତ ଅପମାନ ହେଲେ, ଗୀତ ଗାଇବାରେ ବାଧା ସୃଷ୍ଟି କଲେ, ତାପରେ ହେଉଛି ଗାୟନ ସମୟରେ ବିଘ୍ନ ସୃଷ୍ଟି କରିବେ। ଯଦି ନିଶ୍ଚିନ୍ତ ରୂପେ କ'ଣ ହବ ନା ହେଉଛି ଆପଣଙ୍କର ହେଉଛି ନାମଟିକୁ ରଦ୍ଦ କରି ଦିଆଯିବ। ଦେଖନ୍ତୁ, ନେକ୍ସଟ ହେଉଛି ବନ୍ଦେ ମାତରମର ରଚନାକାର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଉପନ୍ୟାସ ହେଉଛି କୋଉଥିରେ ନା ଆନନ୍ଦ ମଠ, 1882। ତାପରେ ଅଛି କୋଉଠି ଗା ଯାଇଥିଲା ନା 1896 କଂଗ୍ରେସ ଅଧିବେଶନ। ତାହେଲେ ହେଉଛି ସେଇ କଂଗ୍ରେସ ଅଧିବେଶନଟା ଲାଗୁଛି ବମ୍ବେ ଅଧିବେଶନରେ ଥିଲା। ତାପରେ ହେଉଛି 1950 ରେ ଜାତୀୟ ସଙ୍ଗୀତ ଭାବରେ ମାନ୍ୟତା ଦିଆଗଲା। ପ୍ରଥମେ 2ଟି ସ୍ତବକ ସରକାରୀ ଭାବରେ ଗ୍ରହଣ କରାଯାଉଛି। ତାପରେ ନେକ୍ସଟ ହେଉଛି ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତର ପାର୍ଥକ୍ୟ। ଦେଖନ୍ତୁ, ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତ। ଜାତୀୟ ସଙ୍ଗୀତରେ ହେଉଛି କିଏ ନା ହେଉଛି ଜନଗଣ ମନ। ଜାତୀୟ ଗୀତ ହେଉଛି ବନ୍ଦେ ମାତରମ୍। ଜାତୀୟ ସଙ୍ଗୀତ ହେଉଛି କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ। ଜାତୀୟ ଗୀତ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଆଇନଗତ ସୁରକ୍ଷା ବର୍ତ୍ତମାନ ସଂସଦ ଦ୍ୱାରା ପ୍ରସ୍ତାବିତ ହେଉଛି। ଏଟା ହେଉଛି ଆଇନଗତ ସୁରକ୍ଷା କୋଉ ଆକ୍ଟରେ ଦିଆଯାଇଛି? 1970 ଆଇନ। ପ୍ରିଭେନ୍ସନ୍ ଅଫ୍ ଇନସଲ୍ଟ ନ୍ୟାସନାଲ ଅନର ଆକ୍ଟ 1971। ତାପରେ ଆସିବା ହେଉଛି ସମ୍ବିଧାନ ସହିତ କ'ଣ ସମ୍ପର୍କ ଅଛି? ହେଉଛି 51A। ହେଉଛି ପ୍ରତ୍ୟେକ ନାଗରିକଙ୍କ ମୌଳିକ କର୍ତ୍ତବ୍ୟ। ସମ୍ବିଧାନକୁ ସମ୍ମାନ, ଜାତୀୟ ପତାକାକୁ ସମ୍ମାନ, ଜାତୀୟ ସଙ୍ଗୀତକୁ ସମ୍ମାନ। ତାହେଲେ ହେଉଛି ଅନୁଚ୍ଛେଦ ହେଉଛି 91A ରେ କ'ଣ ଅଛି ନା ହେଉଛି ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍। ତାହେଲେ ହେଉଛି କିନ୍ତୁ ଅନୁଚ୍ଛେଦ 92ରେ ହେଉଛି ରିଜନେବଲ୍ ରେଷ୍ଟ୍ରିକ୍ସନ୍ ବା ଯୁକ୍ତିସଙ୍ଗତ ସୀମାବଦ୍ଧତା ରହିଛି। ଯେତେବେଳେ ନ୍ୟାସନାଲ ସିକ୍ୟୁରିଟି, ସଭରେନିଟି, ଇଣ୍ଟିଗ୍ରିଟି ଉପରେ ଯଦି କ୍ୱେଶ୍ଚନ ମାର୍କ ଆସିଲା, ତାହେଲେ ଏଇସବୁ ଉପରେ ମଧ୍ୟ ହେବ।
FCRC କେବେ ପ୍ରଣୟ ହୋଇଥିଲା, FCRC କାହା ଅଧୀନରେ ପରିଚିତ, ଏସବୁ ଗୁଡ଼ିକ ପ୍ରିଲିମ୍ସ। ନା ହେଉଛି FCRC କାହା ଅଧୀନରେ ପରିଚିତ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର। ବନ୍ଦେ ମାତରମ୍ କିଏ ରଚନା କରିଥିଲେ ଜାଣିଛନ୍ତି? ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତର ପାର୍ଥକ୍ୟ କ'ଣ? ତାପରେ ହେଉଛି 1951 ଏ କ'ଣ ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନରେ ଅଛି, କିନ୍ତୁ ରିଜନେବଲ୍ ରେଷ୍ଟ୍ରିକ୍ସନ୍ 1902ରେ ରହିଛି। ତାପରେ ହେଉଛି ବିଦେଶୀ ଅନୁଦାନର ନିୟନ୍ତ୍ରଣ ଭାରତୀୟ ସୁରକ୍ଷା ପାଇଁ କେତେ ଆବଶ୍ୟକ, କିନ୍ତୁ ନାଗରିକ ସମାଜର ସ୍ୱାଧୀନତାରେ ପ୍ରଭାବିତ କରିପାରେ। ଆଲୋଚନା କରନ୍ତୁ। ନେକ୍ସଟ ଆସିବା ହେଉଛି ଦେଖନ୍ତୁ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ 2025। ତାହେଲେ ଦେଖିବା এই ବିଲ୍ ହାଇ ଇନ୍ ନ୍ୟୁଜ୍। କେରଳ ହାୟର ସେକେଣ୍ଡାରୀ ଏଜୁକେସନ୍ ମିନିଷ୍ଟର ନା ହେଉଛି କ'ଣ କରାହେଇଛି ନା ହେଉଛି ରଜି ଏମ୍ ଜନ୍ ଆଜ୍ ଆର୍ଗ୍ୟୁ members of bill from Kerala to oppose ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନମ୍ ବିଲ୍ 2025। ତାହେଲେ ଦେଖିବା ନା ହେଉଛି ବିଲ୍କୁ ବିରୋଧ କରାଯାଇଛି। He argued that the bill would centralize control over higher education, weaken the constitutional role of state and undermine institution autonomy। କେରଳର ଉଚ୍ଚଶିକ୍ଷା ରଜି ମନ୍ କେରଳର ସମସ୍ତ ସାଂସଦକୁ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ 2025କୁ ବିରୋଧ କରିବା ପାଇଁ କହିଛନ୍ତି। ତାଙ୍କ ମତରେ ଏହି ବିଲ୍ ଉଚ୍ଚଶିକ୍ଷା ଉପରେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ବଢ଼ାଇବା, ରାଜ୍ୟମାନଙ୍କର ସାମ୍ବିଧାନିକ ଭୂମିକାକୁ ଦୁର୍ବଳ କରିବା, ଏହି ବିଶ୍ୱବିଦ୍ୟାଳୟରେ ସ୍ୱାୟତ୍ତକୁ ପ୍ରଭାବିତ କରିବା। ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ ହେଉଛି 2025। ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ ନା ହେଉଛି ଏକ ପ୍ରସ୍ତାବିତ ବିଲ୍ ଉଚ୍ଚ ନିୟାମକ ସଂସ୍ଥା ଉଚ୍ଚ ଶିକ୍ଷା। ଦେଖନ୍ତୁ ନେକ୍ସଟ ଆସିବା ହ୍ୱାଟ ଇଜ୍ ବିଲ୍। ଏ ବିଲ୍ଟା କ'ଣ ସେ ବିଷୟରେ ଆମେ ଜାଣିବା। ନା ହେଉଛି ଦେଖନ୍ତୁ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ 2025 seeks to establish single complex regulatory body for higher secondary by replacing multiple existing regulator। ହେଲେ କ'ଣ ହବ ନା ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ହେଉଛି ଏକ ପ୍ରସ୍ତାବିତ ଜାତୀୟ ଉଚ୍ଚଶିକ୍ଷା ନ୍ୟାୟିକ ସଂସ୍ଥା, ଯାହା ବର୍ତ୍ତମାନ ଅନେକ ନ୍ୟାୟିକ ସଂସ୍ଥାକୁ ଏକତ୍ର କରି ଗଠନ କରାଯିବ। ତାପରେ ଆସିବ ହେଉଛି ଅବଜେକ୍ଟିଭ ରିଫର୍ମ ଦ ହାୟର ଏଜୁକେସନ୍ ସିଷ୍ଟମ୍। ନା ହେଉଛି ଇମ୍ପ୍ରୁଭ୍ ଦ କ୍ୱାଲିଟି ଅଫ୍ ଟିଚିଂ ଆଣ୍ଡ ଲର୍ଣ୍ଣିଂ। ତାପରେ ହେଉଛି ପ୍ରମୋଟ୍ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍, reduce regulatory overlap, create a unified framework for higher secondary education। ତାପରେ ଆସିବ ହେଉଛି ବିକଶିତ ଭାରତ the proposed ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ will replace କାହାକୁ ରିପ୍ଲେସ୍ କରିବ ନା ହେଉଛି ଦେଖନ୍ତୁ ୟୁଜିସି କୁ ରିପ୍ଲେସ୍ କରିବ। ନା ହେଉଛି ତାପରେ ଆଉ କାହାକୁ ରିପ୍ଲେସ୍ କରିବ 1956ରେ ହେଇଥିଲା ଯେଉଁ ଗ୍ରାଣ୍ଟ ରେକଗ୍ନାଇଜେସନ୍ ଫଣ୍ଡିଂ ଆଣ୍ଡ ମେଣ୍ଟେନାନ୍ସ ଷ୍ଟାଣ୍ଡାର୍ଡ ଇନ୍ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟର ସ୍ୱୀକୃତି ଅନୁଦାନ ଓ ମାନ ନିର୍ଦ୍ଧାରଣ। ତାପରେ ହେଉଛି AICTE ଦେଖନ୍ତୁ ନା ହେଉଛି ଅଲ୍ ଇଣ୍ଡିଆ କାଉନସିଲ୍ ଫର୍ ଟେକ୍ନୋଲୋଜିକାଲ ଏଜୁକେସନ୍। ଏହା ହେଉଛି କେବେ ତିଆରି ହେଇଥିଲା ନା 1986। କ'ଣ ନା ରେଗୁଲେଟ୍ ଟେକ୍ନୋଲୋଜିକାଲ ଆଣ୍ଡ ପ୍ରୋଫେସନାଲ ଏଜୁକେସନ୍। AICTE ଅଲ୍ ଇଣ୍ଡିଆନ୍ କାଉନସିଲ୍ ଫର୍ ଟେକ୍ନୋଲୋଜିକାଲ ଏଜୁକେସନ୍ କ'ଣ ନା ହେଉଛି ବୈଷୟିକ ଶିକ୍ଷା ଓ
ବୃତ୍ତିଗତ ଓ ଶିକ୍ଷାର ନିୟନ୍ତ୍ରଣ। ତାପରେ ହେଉଛି NCTE ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର୍ ଏଜୁକେସନ୍ 1993 ଶିକ୍ଷକ ରେଗୁଲେଟ୍ ଟିଚର୍ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଶିକ୍ଷକ ଶିକ୍ଷା ଟିଚର୍ ଏଜୁକେସନ୍ର ନିୟନ୍ତ୍ରଣ। ଦେଖନ୍ତୁ ନେକ୍ସଟ ଆସିବ ହେଉଛି ବିକଶିତ ଭାରତ ଶିକ୍ଷା ଅଧିନିୟମ ବିଲ୍ର ହେଉଛି କ'ଣ ଅଛି ନା ଫିଚର ଏକରେ ହେଉଛି ଏକକ ନିୟମ ସଂସ୍ଥା କ'ଣ ରହିଛି ନା UPSC। ତାପରେ କ'ଣ ରହିଛି ନା AICTE। ତାପରେ କ'ଣ ହେଉଛି NCTE ହେଲା, ଏସବୁ ରହିବ। ନା ହେଉଛି ନେକ୍ସଟ ଆସିବ ହେଉଛି ଦେଖନ୍ତୁ କି ଫିଚର ଅଫ୍ ଦ ବିଲ୍ ନା ହେଉଛି ସିଙ୍ଗଲ ହାୟର ଏଜୁକେସନ୍ ରେଗୁଲେଟରୀ merge UGC AICT NCT into a one apex body uniform academic standard ନା ହେଉଛି common standard for university and higher secondary। ନା ହେଉଛି କ'ଣ ହବ ନା ହେଉଛି ସମସ୍ତ ଉଚ୍ଚଶିକ୍ଷା ପାଇଁ ନା ହେଉଛି ଗୁଣବତ୍ତା ମାନଦଣ୍ଡ। ତାପରେ 3ରେ ରହିବ ହେଉଛି ପ୍ରମୋସନ୍ ଅଫ୍ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ଗବେଷଣା ଓ ନବସୃଜନକୁ କ'ଣ କରିବା ନା ଉତ୍ସାହିତ କରିବା। ଏନକରେଜିଂ ମଲ୍ଟିଡିସିପ୍ଲିନାରୀ ଆଣ୍ଡ ଇନୋଭେସନ୍ ଏନକରେଜ ମଲ୍ଟିଡିସିପ୍ଲିନାରୀ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ। ତାହେଲେ ହେଉଛି କ'ଣ ହବ ନା ହେଉଛି ଗବେଷଣା ଷ୍ଟାର୍ଟଅପ୍ ଓ ନବସୃଜନକୁ ପ୍ରୋତ୍ସାହନ। ତାପରେ ହେଉଛି ଇମ୍ପ୍ରୁଭ୍ ଗଭର୍ନାନ୍ସ ନା ହେଉଛି ସୁଶାସନ ନିୟମ ବ୍ୟବସ୍ଥାକୁ ସରଳ ଓ ସ୍ୱଚ୍ଛ କରିବା। ନା ହେଉଛି ସିମ୍ପ୍ଲିଫାଇ ରେଗୁଲେସନ୍ ଆଣ୍ଡ reduce duplication among regulatory bodies ଏସବୁ ରହିବ। ତାପରେ ହେଉଛି ଡିଜିଟାଲ ଆଣ୍ଡ ଗ୍ଲୋବାଲ ଫୋକସ୍ ରହୁଛି ସପୋର୍ଟ ଡିଜିଟାଲ ଏଜୁକେସନ୍ ଆଣ୍ଡ ଇଣ୍ଟରନ୍ୟାସନାଲାଇଜେସନ୍ ଅଫ୍ ହାୟର ସେକେଣ୍ଡାରୀ ଡିଜିଟାଲ ଶିକ୍ଷା ଓ ବିଶ୍ୱସ୍ତରୀୟ ପ୍ରତିଯୋଗିତାକୁ କ'ଣ କରିବା ନା ହେଉଛି ବୃଦ୍ଧି କରିବା। ତାପରେ ହେଉଛି ଦେଖିବା କେରଳ ସରକାରଙ୍କର କ'ଣ ରହିଛି ଅପୋଜିଂ ଦ ବିଲ୍ ନା ହେଉଛି ସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। ନା ହେଉଛି Kerala argued that the bill concerns excessive power in the union government, reducing the role of state in higher education governance। ବିଲ୍ଟି କେନ୍ଦ୍ର ସରକାର ଅଧିକ କ୍ଷମତା ପ୍ରଦାନ କରୁଛି, ରାଜ୍ୟ ସରକାରଙ୍କର କ'ଣ ହେବ ନା ଭୂମିକା କମିଯିବ। ତାପରେ ହେଉଛି ଭାଇଲେସନ୍ ଅଫ୍ କୋଅପରେଟିଭ୍ ଫେଡେରାଲିଜମ୍ ଏଜୁକେସନ୍ ଇଜ୍ ପ୍ଲେସ୍ଡ ଅଣ୍ଡର ଦ କନକରେଣ୍ଟ ଲିଷ୍ଟ ହୁଇ both ନା ହେଉଛି ୟୁନିୟନ୍ ଆଣ୍ଡ ଷ୍ଟେଟ୍ ଲେଜିସ୍ଲେଟିଭ୍ ପାୱାର। ନା ହେଉଛି ଶିକ୍ଷା ହେଉଛି ସମବର୍ତ୍ତୀ ତାଲିକାର ବିଷୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାର ରହିଛି ବିଲ୍ ଉପରେ। ତାପରେ ହେଉଛି ଷ୍ଟେଟ୍ argue that the bill upset the balance between the center and state। ତାପରେ ଦେଖନ୍ତୁ ନା ହେଉଛି clause 49 the most controversial provision according to Kerala clause 49 allow the provision of Viksit Bharat Shiksha Adhiniyam Act 2025 override inconsistent state law relating to education। the this view as a reducing the legislative authority of state। ନା ହେଉଛି କ'ଣ ହେଉଛି ନା ଏହା ସବୁଠାରୁ ବିବାଦାୟ ବ୍ୟବସ୍ଥା। ନା କ'ଣ ହେଇଛି ନା ଦେଖ ଏହି ଅନୁଯାୟୀ BVS ଆଇନ ସହ ବିରୋଧୀ ଥିବା ରାଜ୍ୟମାନଙ୍କୁ ଅକାର୍ଯ୍ୟକାରୀ କରାଯାଇପାରିବ। ଏହା ରାଜ୍ୟର ବିଧାନ କ୍ଷମତାକୁ କ'ଣ କରିବ ନା ସୀମିତ କରିପାରିବ। ରାଜ୍ୟମାନଙ୍କର ସୀମିତ ପ୍ରତିନିଧିତ୍ୱ limited representation of state। ହେଉଛି the bill propose only rotational representation of state in governing body BVSA। Kerala argued that the state should have permanent and meaningful representation।
ନା ହେଉଛି VVSA ସର୍ବୋଚ୍ଚ ପରିଷଦର ରାଜ୍ୟମାନଙ୍କୁ ରୋଟେସନାଲ ରିପ୍ରେଜେଣ୍ଟେସନ ଦିଆଯିବ। କେରଳ ମତରେ ରାଜ୍ୟମାନଙ୍କୁ ସ୍ଥାୟୀ ଓ ପର୍ଯ୍ୟାପ୍ତ ପ୍ରତିନିଧି ମିଳିବା ଉଚିତ। ତାପରେ ହେଉଛି 5 ନମ୍ବର। ନେକ୍ସଟ ଆସିବ ହେଉଛି 5 ନମ୍ବରରେ ହେଉଛି ନା ହେଉଛି କ୍ରିଏଟ୍ ଟୁ ୟୁନିଭର୍ସିଟି ଅଟୋନମି। Critics believe that university may lose academic independence. Excessive central control could reduce institutional flexibility and innovation. ତାପରେ ହେଉଛି ଏଇସବୁ ରହିବ ନା ହେଉଛି ଦେଖନ୍ତୁ 382 ୟୁନିଭର୍ସିଟି ଅଟୋନମିରେ ହେଉଛି କ'ଣ ରହିବ ନା ହେଉଛି ବିଶ୍ୱବିଦ୍ୟାଳୟରେ ଏକାଡେମିକ୍ ସ୍ୱାଧୀନତା କମି ଯାଇପାରେ। ସ୍ଥାନୀୟ ଆବଶ୍ୟକତା ଓ ନବସୃଜନତାକୁ କ'ଣ ହେଇପାରେ ନା ପ୍ରଭାବିତ ହୋଇଥାଏ। ତାପରେ ଦେଖିବା କନଷ୍ଟିଟ୍ୟୁସନାଲ ପ୍ରୋଭିଜନରେ କ'ଣ ହେଉଛି ନା ହେଉଛି 7th schedule concurrent list entry 25. Education is included in concurrent list. Fourth, Parliament and state legislator can legislate on education. Fourth, Parliament and state legislature can legislate on education. ତାପରେ ଦେଖନ୍ତୁ Article 246 ନା ହେଉଛି provide the distribution of legislative power between state and union. 246 ରେ କ'ଣ ଅଛି ନା 2 + 4 + କ'ଣ ହବ ନା 6 2 + 4 କ'ଣ ହେଉଛି ନା 6 ଏମିତି କିନା ମନେ ରଖିଦେବେ। କ'ଣ ହେଉଛି ନା କିଏ ମିଶି ଯାଉଛନ୍ତି ୟୁନିୟନ ପ୍ଲସ୍ ଷ୍ଟେଟ୍ ମିଶିକିନା କ'ଣ କରୁଛି ନା ପ୍ରୋଭାଇଡ୍ distribution of legislation power between the center and state। ତାପରେ ଦେଖିବା କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ଆର୍ଟିକଲ 246। ଆର୍ଟିକଲ 254 ରେ ହେଉଛି in case of inconsistency between central and state law on concurrent subject। ତାହେଲେ ହେଉଛି ଦେଖିବା in case of inconsistency between the central and state law on concurrent list। ସମବର୍ତ୍ତୀ ତାଲିକାର ବିଷୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଇନ ମଧ୍ୟରେ ବିରୋଧ ହେଲେ ସାଧାରଣତଃ କେନ୍ଦ୍ରୀୟ ଆଇନ ପ୍ରଧାନ ରୁହେ ନା ହେଉଛି କ'ଣ ରୁହେ ନା ହେଉଛି ଯଦି ସମବର୍ତ୍ତୀ ତାଲିକା ବିଷୟରେ କେନ୍ଦ୍ର ଓ ରାଜ୍ୟ ସରକାର ଭିତରେ କ'ଣ ହେଉଛି ନା ହେଉଛି ଆମର ବିବାଦ ମଧ୍ୟରେ ବିରୋଧ ହେଲେ ସାଧାରଣତଃ କେନ୍ଦ୍ରୀୟ ଆଇନ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ କିଛି ବ୍ୟତିକ୍ରମ ସହ। ନେକ୍ସଟ ଆସିବ ହେଉଛି amendment argument in favor of the bill। single window regulated mechanism, better coordination among institutions, uniform quality standard across the India, new education policy 2020। ଦେଖନ୍ତୁ new education policy 1968 ରେ ଗୋଟେ ଆସିଥିଲା, education policy 1986 ଉଲ୍ଟାଇ ଦେବ। ତାପରେ ହେଉଛି new NEP new education policy ହେଉଛି 2020 ରେ ଆସିଥିଲା। promote research and innovation, reduce bureaucratic overlap, improve Indian global health education। ତାପରେ ହେଉଛି argument against bill, excess centralization, weaken cooperative federalism, reduce constitutional role of state। ତାହେଲେ ହେଉଛି ଏଇସବୁ ରହୁଛି ନା ହେଉଛି 3 and university autonomy, one size fit all may ignore regional education need, less democratic participation in educational governance। bill ପକ୍ଷରେ ଯୁକ୍ତି ମାନେ ହେଉଛି argument in favor of the bill, ଏକକ ନିୟମ ବ୍ୟବସ୍ଥା, ନିୟମାବଳୀର ସରଳୀକରଣ, ତାପରେ ରହିବ ହେଉଛି ଜାତୀୟ ସ୍ତରରେ ସମାନ ଶିକ୍ଷା ମାନଦଣ୍ଡ, NEP 2020 ପ୍ରଭାବଶୀଳ କାର୍ଯ୍ୟାନ୍ୱୟନ, ଗବେଷଣା ଓ ନବସୃଜନକୁ ପ୍ରୋତ୍ସାହନ, ତାପରେ ହେଉଛି ଆନ୍ତର୍ଜାତିକ ମାନ୍ୟତା ଓ ଆଙ୍କରିଂରେ ଉନ୍ନତି ଆଣିବା,
ତାପରେ ବିଲ୍ ବିରୋଧରେ ଯୁକ୍ତି, ଅତ୍ୟଧିକ ସେଣ୍ଟ୍ରାଲାଇଜେସନ ହେବ, ଅତ୍ୟଧିକ କେନ୍ଦ୍ରୀୟକରଣ ହୋଇଯିବ, ସହକାରୀ ସଂଘବାଦ ଦୁର୍ବଳ ହୋଇଯିବ, ରାଜ୍ୟ ସରକାରଙ୍କ ସମ୍ବିଧାନର ଭୂମିକା କମିବ, ବିଶ୍ୱବିଦ୍ୟାଳୟର ସ୍ଥାୟୀତ୍ୱତା ପ୍ରଭାବିତ ହେବ, ସମସ୍ତ ରାଜ୍ୟ ପାଇଁ ଏକ ନୀତି ଅନୁସାରେ ଆବଶ୍ୟକତା ହେଲେ ଅବହେଳା କରିପାରେ। ଦେଖିବା ନେକ୍ସଟ ହେଉଛି ୱେ ଫରୱାର୍ଡ। ୱେ ଫରୱାର୍ଡରେ କ'ଣ ହେଉଛି ଷ୍ଟ୍ରେନ୍ଥେନିଂ କୋଅପରେଟିଭ ଫେଡରାଲିଜମ in higher education governance, ensure adequate and permanent representation of state in VPSA। ଦେଖନ୍ତୁ ଆପଣ ଟିକେ ମଝିରେ ମଝିରେ ଟିକେ ହାଇଡ୍ରେସନ ହେବା ପାଇଁ ପାଣି ପିଇ ଦେବେ। ପାଣି ପିଇଲା ମାନେ ଗୁଳଗୁଳି କରିକିନା ପିଇବେ। ନେକ୍ସଟ ଆସିବ ହଉଛି ଦେଖିବା ହେଲା, protect autonomy of the university, balance national standard with regional diversity। ତାପରେ ହଉଛି promote collaborative center and state policy making, align reform with constitutional provision and academic freedom। next ଆସିବ ହଉଛି UGC Act 1956, UGC established 1956, AICTC Act 1987, NCTC Act 1993, education होची concrete list 246, distribution of legislation power between center and state 254 ରେ କ'ଣ ହଉଛି ନା ଦେଖନ୍ତୁ 254 ରେ କ'ଣ ହଉଛି ନା 254 ରେ ହଉଛି କ'ଣ ହଉଛି ନା central law prevail over conflict state law in concurrent state subject to constitutional action। central law prevail रुहे over conflicting state law in concurrent list। देखंतु एजुकेशन टा होची स्टेट लिस्ट थिला किंतु ताकू कॉन्करेंट लिस्ट करा गला कोन कॉन्स्टिट्यूशनल अमेंडमेंट द्वारा होची 42nd कॉन्स्टिट्यूएंट अमेंडमेंट एक्ट 1976 द्वारा एठी मार्क करथवे एठी होची 42nd कॉन्स्टिट्यूएंट अमेंडमेंट एक्ट 1976 रे पांचटी विषय को नेकिना होची स्टेट लिस्ट रो कॉन्करेंट लिस्ट करा गला। देखो EFWAP मु एमती करके मन रखी। ई रे होची एजुकेशन, एफ रे होची फॉरेस्ट, डब्ल्यू रे होची वेट्स एंड मैनेजमेंट, ए रे होची एडमिनिस्ट्रेशन ऑफ जस्टिस, बी रे होची एडमिनिस्ट्रेशन ऑफ वाइल्ड लाइफ एंड बर्ड्स। मन को कौन को दबा ना होची प्रोटेक्शन दबा। देखो तापर आसीबो होची 39 कॉन्स्टिट्यूशनल वैल्यू एडिशन, कॉन्स्टिट्यूशनल इश्यू कौन रहइबो ना होची कोऑपरेटिव फेडरलिज्म, डिस्ट्रीब्यूशन ऑफ लेजिस्लेटिव पावर, यूनिवर्सिटी ऑटोनॉमी, एकेडमिक फ्रीडम, इंस्टीट्यूशनल अकाउंटेबिलिटी, रेगुलेटरी रिफॉर्म, कीवर्ड हायर एजुकेशन गवर्नेंस, रेगुलेटरी रैशनलिज्म, सेंट्रलाइजेशन, फेडरलाइजेशन, तापर होची इंस्टीट्यूशनलाइजेशन, क्वालिटी एश्योरेंस, रिसर्च एंड इनोवेशन। जेमती डीसी कौन ना होची कम्युनलिज्म, तापर होची सेंट्रलाइजेशन देखंतु इंपोर्टेंट। तापर आ गोटे सी होची ना होची कमर्शियलाइजेशन एटा होची वर्तमान एजुकेशन रे दिया जायछि। याको जदि लिखि दे मार्क आहुरी एनरिचमेंट करबो। फर्स्ट सी होची कम्युनलिज्म हे जाउछि, जेमति होची हमर होची मोगल सम्राट एनसीईआरटी बुक रे रहिबो कि न रहिबो ताकू नै मध्य द्वंद्व देखा दितला। सेंट्रलाइजेशन माने होची एजुकेशन रे
ସେଣ୍ଟ୍ରାଲାଇଜେସନ ର ପ୍ରାଧାନ୍ୟତା ରହୁଛି, ଯେମିତିକି ହଉଛି 3 ଲାଙ୍ଗୁଏଜ ପଲିସିରେ ହଉଛି ତାଙ୍କ ଭିତରେ କନଫ୍ଲିକ୍ଟ ଦେଖାଯାଉଛି। କର୍ଣ୍ଣାଟକ ଆଉ ତାମିଲନାଡୁ କହୁଛନ୍ତି ଆମେ 3 ଲାଙ୍ଗୁଏଜ ହିନ୍ଦୀକୁ ଆମ ଏଜୁକେସନରେ ଏଣ୍ଟ୍ରି କରିବା ପାଇଁ ଦେବୁ ନାହିଁ, କିନ୍ତୁ ହିନ୍ଦୀ ବେଲ୍ଟ ରିଜିଅନର କିନ୍ତୁ ତାହା ମାନି ନେଉଛନ୍ତି, କାରଣ ଯେ ତାଙ୍କର ହିନ୍ଦୀ ଇଜିଲି କହିପାରିବେ। ଏଇଭଳିଆ ଇସ୍ୟୁ ଦେଖାଯାଇଛି। ତାପରେ ହଉଛି କମର୍ସିଆଲାଇଜେସନ। ଏଜୁକେସନଟା ବର୍ତ୍ତମାନ ହଉଛି କଣ ହଉଛି ନା କମର୍ସିଆଲାଇଜେସନ ହେଇଯାଉଛି। ଏଇ ସବୁ ଉପରେ ନା ହଉଛି ସୋନିଆ ଗାନ୍ଧୀ ଗୋଟେ ଆର୍ଟିକଲ ଲେଖିଥିଲେ 3C ଉପରେ, ମୁଁ ସେଇଠୁ ପଢିକି ଜାଣିଥିଲି। ତାପରେ ହଉଛି ଫେଡେରାଲ ବାଲାନ୍ସ ରହିବ, ଇନଷ୍ଟିଟ୍ୟୁସନାଲ ଇକ୍ୱାଲିଟି ଆସ୍ୟୁରାନ୍ସ। ନେକ୍ସଟ ଆସିବା ଦ ବିକଶିତ ଭାରତ ଶିକ୍ଷା ଅଧିନିୟମ ବିଲ୍ 2025 reform to India higher education regulatory framework critically examine its potential impact on cooperative federalism and university। ତାହେଲେ ହଉଛି ଇଣ୍ଟ୍ରୋଡକ୍ସନରେ ଲେଖିବା ଦ ବିକଶିତ ଭାରତ ବିଲ୍ aim to modernize India higher education regulatory framework by creating unified regulatory and promoting research, innovation and quality standard। However, concern regarding centralization, reduced state participation, institutional autonomy highlight that the need of balanced approach, effective implementation should uphold cooperative federalism and academic freedom protection and ensure meaningful participation of state in higher education governance। ତାର ଓଡ଼ିଆର ମିନିଂଟା ଦେଖିବା ହଉଛି VVSA ବିଲ୍ ଭାରତର ଉଚ୍ଚ ଶିକ୍ଷା ବ୍ୟବସ୍ଥାକୁ ଆଧୁନିକ, ସମ୍ମାନିତ ଓ ଗୁଣାତ୍ମକ କରିବାର ଲକ୍ଷ୍ୟ ରଖିଛି, କିନ୍ତୁ ଏହା କେତେକ ପ୍ରାବଧାନ, ବିଶେଷ କରିକି କେନ୍ଦ୍ରୀକରଣ, ରାଜ୍ୟମାନଙ୍କର ସୀମିତ ଭୂମିକା, ବିଶ୍ୱବିଦ୍ୟାଳୟରେ ସ୍ଥାୟିତ୍ୱ ସମ୍ବନ୍ଧୀୟ ଚିନ୍ତା, ସଂଘୀୟବାଦ ବ୍ୟବସ୍ଥା ଉଠାଇଛି। ତେଣୁ ଶିକ୍ଷା ସଂସ୍କାର ସହ ସହକାରୀ ସଂଘବାଦ, ରାଜ୍ୟମାନଙ୍କର ପାର୍ଟିସିପେସନ, ଏକାଡେମିକ ସ୍ୱାଧୀନତା ମଧ୍ୟରେ ସମ୍ବନ୍ଧୀୟ ରହିବା ଉଚିତ। ନେକ୍ସଟ ଆସିବା ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ ସ୍ପେସ୍ ଇସ୍ୟୁ ମେମୋ କର୍ ଦ ଷ୍ଟାଫ୍ ଫ୍ରମ୍ କି ଇସ୍ରୋ ମିଶନ ଷ୍ଟାଟିକ୍ ଆଣ୍ଡ ଆନାଲିସିସ୍ ହ୍ୱାଇ ଇନ୍ ଦ ନ୍ୟୁଜ୍। ଦେଖିବା କଣ ପାଇଁ ଏଇ ଆର୍ଟିକଲଟା ନ୍ୟୁଜରେ ଅଛି। ନା ହଉଛି ଇସ୍ରୋର ଗୁରୁତ୍ୱପୂର୍ଣ୍ଣ ମିଶନରୁ ବୈଜ୍ଞାନିକ ପଦତ୍ୟାଗ ରୋକିବା ପାଇଁ ଅନ୍ତରୀକ୍ଷ ବିଭାଗର ନିର୍ଦ୍ଦେଶ। ଦେଖନ୍ତୁ, ଭାରତର ଅନ୍ତରୀକ୍ଷ ବିଭାଗ ଡିପାର୍ଟମେଣ୍ଟ ଅଫ ଇସ୍ରୋ ଗଗନଯାନ ଅନ୍ୟାନ୍ୟ ଜାତୀୟ ଗୁରୁତ୍ୱପୂର୍ଣ୍ଣ ମିଶନରେ କାର୍ଯ୍ୟରତ ଗ୍ରୁପ ଏ ବୈଜ୍ଞାନିକ ଓ ଟେକ୍ନିକାଲ ପଦତ୍ୟାଗ, ସ୍ୱେଚ୍ଛା ଅବସର ଉପରେ କଡ଼ା ନିୟନ୍ତ୍ରଣ ଲଗାଇବା ପାଇଁ ଏବଂ ଆଭ୍ୟନ୍ତରୀଣ ସ୍ମାରକ ମେମୋ ଜାରି କରିଛନ୍ତି। ଏହି ପଦକ୍ଷେପର କାରଣ ହେଉଛି ସମ୍ପ୍ରତି କିଛି ମାସ ମଧ୍ୟରେ 100ରୁ 120 ଜଣ ବୈଜ୍ଞାନିକ ଇଞ୍ଜିନିୟର ଇସ୍ରୋ ଛାଡ଼ିଥିବା ଖବର ମିଳିଛି। ଅନ୍ତରୀକ୍ଷ ବିଭାଗ ଡିପାର୍ଟମେଣ୍ଟ ଅଫ ସ୍ପେସ୍ ପରିଚୟ ହେଉଛି କଣ ରହିଛି ସେ ବିଷୟରେ ଦେଖିବା। ନା ହଉଛି ଡିପାର୍ଟମେଣ୍ଟ ଅଫ ସ୍ପେସ୍, ଯୋଉଠିକି ହଉଛି ଅନ୍ତରୀକ୍ଷ ବିଭାଗ ଏଷ୍ଟାବ୍ଲିଶ ହେଇଛି 1972। ମିନିଷ୍ଟ୍ରି ଅଫ ଇଣ୍ଡିଆ, ପ୍ରାଇମ ମିନିଷ୍ଟର ହଉଛି ଡାଇରେକ୍ଟଲି ଫଙ୍କସନ କରନ୍ତି କାର୍ଯ୍ୟରେ। ଏହା ହଉଛି ଇସ୍ରୋର ଅଧୀନରେ ଆସୁଛି। ନ୍ୟୁ ସ୍ପେସ୍ ଲିମିଟେଡ NSAIL, ତାପରେ ହଉଛି ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ PRL, ତାପରେ ହଉଛି IIST ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ ସ୍ପେସ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ନେକ୍ସଟ ଆସିବା ଏବାଉଟ୍ ଇସ୍ରୋ। ଇସ୍ରୋ ବିଷୟରେ ଜାଣିବା। ହେଉଛି ଏଷ୍ଟାବ୍ଲିଶ 1969, ହେଡକ୍ୱାର୍ଟର ବେଙ୍ଗାଲୁରୁ, ଡିପାର୍ଟମେଣ୍ଟ ଅଫ ସ୍ପେସ୍ ଅଣ୍ଡରରେ ଆସୁଛି। ଫାଉଣ୍ଡର ହଉଛି ଡକ୍ଟର ବିକ୍ରମ ସାରାଭାଇ। ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି? V ନାରାୟଣ। ମେଜର କଣ ରହିବ ନା ହଉଛି ଆମର ହଉଛି ମେଜର ମିଶନ।
ନା ହେଉଛି ଚନ୍ଦ୍ରଯାନ ପ୍ରୋଗ୍ରାମ, ମଙ୍ଗଳଯାନ, ଆଦିତ୍ୟ L1, ଗଗନଯାନ, ନିସାର ସ୍ପେଡେ navigation satellite. और what is Gaganyaan mission? India first human space flight mission sent to Indian astronaut Gangayatri to lower Earth orbit about 3 days and bring them back safety. Launch vehicle होची HLVM3 तापर होची LVM3 implemented by ISRO. What does the new memorandum say? Department of Space Memorandum legislator voluntary retirement request from Group A scientists, engineers, and associate with Gaganyaan under other critical missions should not be accepted routinely. ISRO Center Court must refer such request to Department of Space for final approval instead of declining them independently. The object is ensure to continuity in strategically important national project. Why was the memo issued? ଦେଖନ୍ତୁ, why was the memo issued? ନା ହେଉଛି according to official, ନା ହେଉଛି କ'ଣ ହେଲା, ନା ହେଉଛି କାହିଁକି ଏହି ନିଷ୍ପତ୍ତି କାହିଁକି ନିଆଗଲା? According to official, around 100 to 120 ISRO personnel have resigned in recent months. ପ୍ରାୟ 100ରୁ 120 ଜଣ ବୈଜ୍ଞାନିକ ଇସ୍ରୋ ଛାଡ଼ିଛନ୍ତି, ବିଶେଷ କରି UR Rao Satellite Center, Vikram Sarabhai Space Center. Some personnel were directly involved in prestigious missions like Gaganyaan, Chandrayaan 3. ତେଣୁକିନା ଏହା ହେଉଛି କନସର୍ନ ଦେଖେଇଛି। ରିଜିନ୍ ବିହାଇଣ୍ଡ ଦ ଏକ୍ସୋଡସ୍ କ'ଣ ଥିଲା, ହେଉଛି ସେମାନଙ୍କ ଛାଡ଼ିବାର କାରଣ କ'ଣ ଥିଲା? ନା ହେଉଛି better salary package in private sector, attractive international career opportunity, growing Indian private space ecosystem, slow career progress in government service, high workload and mission pressure। এই ସବୁ ଯୋଗୁଁ ଇସ୍ରୋ ଛାଡ଼ିଛନ୍ତି। ନା ହେଉଛି ବେସରକାରୀ ଅନ୍ତରୀକ୍ଷ କମ୍ପାନୀରେ ଅଧିକ ଦରମା, ବିଦେଶର ଭଲ ଚାକିରି ସୁଯୋଗ, ଭାରତୀୟ ପ୍ରାଇଭେଟ୍ ସ୍ପେସ୍ର ଦ୍ରୁତ ବିକାଶ, ପଦୋନ୍ନତିରେ ବିଳମ୍ବ, ତାପରେ ଅଧିକ କାର୍ଯ୍ୟଭାର ଓ ଚାପ ରହୁଛି, ନିର୍ଦ୍ଦେଶର ଗୁରୁତ୍ୱ, significance of the decision, mission continuity, critical mission such as Gaganyaan require experienced scientists whose sudden departure could delay in project। next ଆସିବା ହେଉଛି project strategic national interest। Space technology is directly linked to national security, communication, navigation, ତାପରେ ହେଉଛି disaster management and defense। ତାପରେ ହେଉଛି ଦେଖନ୍ତୁ, ନା ହେଉଛି ଦୁଇରେ ହେଉଛି ଜାତୀୟ ସୁରକ୍ଷା ବିଷୟରେ ଅନ୍ତରୀକ୍ଷ ପ୍ରଯୁକ୍ତି ସହ ଜଡ଼ିତ, ରକ୍ଷା, ଯୋଗାଯୋଗ, ନାଭିଗେସନ, ବିପର୍ଯ୍ୟୟ ପରିଚାଳନା, ସୀମା ସୁରକ୍ଷା। ତାପରେ ହେଉଛି ମିଶନ ବିଳମ୍ବରେ ରଖିବା, ହେଉଛି ପ୍ରିଭେଣ୍ଟ ଡିଲେ ଇନ୍ ନ୍ୟାସନାଲ ମିଶନ, maintain continuity in high priority program। ଅଭିଜ୍ଞ ବୈଜ୍ଞାନିକମାନେ ପଦତ୍ୟାଗ ମିଶନର ସମୟ ସୀମାକୁ ପ୍ରଭାବିତ କରିପାରେ, କାରଣ ଗୋଟେ ମିଶନ ଲଞ୍ଚ କରିବା ପାଇଁ ସେମାନେ ଯେତିକି ଏକ୍ସପିରିଏନ୍ସ ନେଇଛନ୍ତି, ଶିଖିଛନ୍ତି, ଅନ୍ୟ ଜଣେ ନୂଆ ଯଦି ଆସିବ ତାକୁ ହେଉଛି ପ୍ରଭାବିତ କରିବ ଅବଭିୟସଲି। କନସର୍ନ କ'ଣ ରହିଛି, ନା ହେଉଛି ରେଷ୍ଟ୍ରିକ୍ସନ୍ ଅନ୍ ଏମ୍ପ୍ଲୟ ମୋବିଲିଟି। ନା ହେଉଛି ଚିନ୍ତାର ବିଷୟ କ'ଣ ରହିଛି, କର୍ମଚାରୀଙ୍କ ସ୍ୱାଧୀନତା,
Now the scientist may perceive restriction on resignation limited carrying freedom. तापर retention रहिबो versus motivation बुझिला motivation administrative restriction alone may not be solve the root cause of attrition need for structural reform long-term retention require better salary faster promotion research initiative improved work-life balance କେବଳ ନିୟନ୍ତ୍ରଣ ପର୍ଯ୍ୟାପ୍ତ ନୁହେଁ ଭଲ ବେତନ ଭଲ ପଦୋନ୍ନତି ଦ୍ରୁତ ଗବେଷଣା ସୁବିଧା ଉତ୍ସାହକ ବୋଧକ ପ୍ରୋତ୍ସାହନ ଏସବୁ ମଧ୍ୟ ବନ୍ଦ ହେବା ଆବଶ୍ୟକ संविधान प्रसंग तापर होची नीड फॉर स्ट्रक्चरल रिफॉर्म्स कौन सब रिफॉर्म्स रहिबा दरकार होची लॉन्ग टर्म रिटेंशन रिक्वायर लॉन्ग टर्म और बेटर सैलरी रहिबा दरकार फास्टर प्रमोशन रिसर्च एंड इंसेंटिव इंप्रूव वर्क लाइफ बैलेंस तापर होची कॉन्स्टिट्यूशनल एंड गवर्नेंस लिंक आर्टिकल 309 एसब विषय जानिबा empower parliament state legislator to regulate recruitment and service condition of government employees strategic human resource management government may impose reasonable service condition for personnel engaged in critical national mission web forward रे कौन आसीबो ना होते improve compensation and career progression तापर होची वेतन भत्तार सुधार द्रुत पदोन्नति व्यवस्था इंक्रीज रिक्वायरमेंट टू रिड्यूस मैन पावर शॉर्टेज तापर होची स्ट्रेंथन रिसर्च फंडिंग गवेषणा अनुदान को वृद्धि रखिबा नेक्स्ट होची एनकरेज पब्लिक प्राइवेट कोलैबोरेशन while returning talent introduce performance link incentive and advanced training तापर होची कौन करबा ना होची विभिन्न प्रकार वेतन भत्तार सुविधा रहिबा उचित तापर होची द्रुत पदोन्नति व्यवस्था तापर होची अनुदान वृद्धि एई सब विषय रे रहिबा तापर होची नेक्स्ट हमें आलोचना करिबा ना होची देखंतु विज्ञान अधिक वैज्ञानिक नियुक्ति पब्लिक प्राइवेट को मध्य उत्साह करिबा देखंतु फिल्म्स रे कौन कौन क्वेश्चन आसी पारो डिपार्टमेंट ऑफ स्पेस एस्टैब्लिश इतल 1970 इसरो होची 1969 हेडक्वार्टर बेंगलुरु फाउंडर होची डॉक्टर विक्रम साराभाई पेरेंट डिपार्टमेंट होची डिपार्टमेंट ऑफ साइंस ह्यूमन स्पेस मिशन गगनयान लॉन्च व्हीकल होची HLVM3 और LVM3 गगनयात्री होची इंडियन एस्ट्रोनॉट माने रहिबे कीवर्ड रहिबो होची देखंतु यूपीएससी मेंस वैल्यू एडिशन स्ट्रेटेजिक ह्यूमन रिसोर्स मैनेजमेंट टैलेंट रिटेंशन स्पेस गवर्नेंस साइंटिफिक वर्क national security research ecosystem mission continuity public private sector innovation तापर देखंतु UPSC OS मेंस question discuss the challenges of talent retention in India strategic scientific institutions such as ISRO suggest measures to address the issue next आसीबो होची ह्यूमन रिसोर्स मैनेजमेंट इज क्रिटिकल द सक्सेस ऑफ इंडिया स्पेस एग्जामिन कॉन्टेक्स्ट ऑफ रिसेंट डिपार्टमेंट ऑफ स्पेस मेमोरेंडम नेक्स्ट आसीबो होची डिपार्टमेंट ऑफ स्पेस मेमोरेंडम रिफ्लेक्ट द इंपोर्टेंस ऑफ रिटर्निंग स्किल साइंटिफिक पर्सनल फॉर स्ट्रेटेजिक नेशनल मिशन सच एज गगनयान while temporary restriction may prevent disruption of ongoing project. A sustainable solution lies in improving
a career opportunity, research infrastructure and incentive so that India scientific institution continue to attract retention world class talent. ଦେଖନ୍ତୁ କାହିଁକି ଚର୍ଚ୍ଚାରେ ଥିଲା ନା ହେଉଛି ଅନ୍ତରୀକ୍ଷ ବିଭାଗ ଇସ୍ରୋର ଗଗନଯାନ ଅନ୍ୟାନ୍ୟ ଜାତୀୟ ଗୁରୁତ୍ୱପୂର୍ଣ୍ଣ ମିଶନରେ କାର୍ଯ୍ୟରତ ଗ୍ରୁପ ଏ ବୈଜ୍ଞାନିକ ଓ ଟେକ୍ନୋଲୋଜି କର୍ମଚାରୀ ପଦତ୍ୟାଗ ସ୍ୱେଚ୍ଛା ଅବସର VRS ଉପରେ କଡ଼ା ନିୟନ୍ତ୍ରଣ ଲଗାଇବା ପାଇଁ ଆଭ୍ୟନ୍ତରୀଣ ମେମୋ ଜାରି କରିଛି। ଏହି ପଦକ୍ଷେପର କାରଣ ହେଉଛି ସମ୍ପ୍ରତି କିଛି ମାସ ମଧ୍ୟରେ 100ରୁ 120 ଜଣ ବୈଜ୍ଞାନିକ ଇଞ୍ଜିନିୟର ଇସ୍ରୋ ଛାଡ଼ିଥିବା ଖବର ଆସିଛି। ଅନ୍ତରୀକ୍ଷ ବିଭାଗ 1972 ପ୍ରଧାନମନ୍ତ୍ରୀଙ୍କ ସିଧାସଳଖ ଅଧୀନରେ କାର୍ଯ୍ୟ ରହୁଛି। ଭାରତୀୟ ଅନ୍ତରୀକ୍ଷ କାର୍ଯ୍ୟକ୍ରମର ସର୍ବୋଚ୍ଚ ପ୍ରଶାସନିକ ବିଭାଗ ଅଧୀନସ୍ଥ ସଂସ୍ଥା ଇସ୍ରୋ ନ୍ୟୁ ସ୍ପେସ୍ ଲିମିଟେଡ୍ ଇଣ୍ଡିଆ ଫିଜିକାଲ ରିସର୍ଚ୍ଚ ଲ୍ୟାବରେଟରୀ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପେସ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ନେକ୍ସଟ ଆସିବ ହେଉଛି ଇସ୍ରୋରେ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅନୁଗାମୀ ସ୍ଥାପନା ହେଉଛି 1969। ମୁଖ୍ୟାଳୟ ପ୍ରତିଷ୍ଠାତା ମୁଖ୍ୟାଳୟ ହେଉଛି ବେଙ୍ଗାଲୁରୁ, ପ୍ରତିଷ୍ଠାତା ହେଉଛି ଡକ୍ଟର BR, ପ୍ରଶାସନ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍। ନେକ୍ସଟ ଆସିବ ହେଉଛି ଗଗନଯାନ ମିଶନ କ'ଣ? ଭାରତର ପ୍ରଥମ ମାନବ ଅନ୍ତରୀକ୍ଷ ମିଶନ ଉଦ୍ଦେଶ୍ୟ ହେଉଛି ଭାରତୀୟ ମହାକାଶଚାରୀକୁ ପୃଥିବୀର ନିମ୍ନ କକ୍ଷରେ ଲୋୟର ଅର୍ଥ ଅର୍ବିଟକୁ ପଠାଇବା। ଏହା ହେଉଛି 3 ଦିନ ମହାକାଶରେ ରଖି ସୁରକ୍ଷିତ ଭାବେ ଫେରାଇ ଆଣିବାର ପରୀକ୍ଷା। ଲଞ୍ଚ ଭେହିକିଲ୍ ହେଉଛି LVM3 ବା HLVM3। ନେକ୍ସଟ ଆସିବ ହେଉଛି ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ସ୍ପେସ୍। ନୂତନ ସ୍ମାରକୀ ଅନୁଯାୟୀ ବୈଜ୍ଞାନିକ ଓ ଇଞ୍ଜିନିୟର ମାନେ ପଦତ୍ୟାଗ VRS ଆବେଦନକୁ ସାଧାରଣ ଭାବେ ମଞ୍ଜୁର କରାଯିବ ନାହିଁ। ଇସ୍ରୋ କେନ୍ଦ୍ରର ନିର୍ଦ୍ଦେଶ ଏପରି ଆବେଦନକୁ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍କୁ ପଠାଯିବ। ଶେଷ ନିଷ୍ପତ୍ତି DOC ନିଏ। ଏହା କାହିଁକି ନିଆଗଲା? ପ୍ରମୁଖ କାରଣ ହେଉଛି 100ରୁ 120 ଜଣ ଇସ୍ରୋ ଚାକିରି ଛାଡ଼ିଛନ୍ତି। ବିଶେଷ କରିକିନା UR ସ୍ୟାଟେଲାଇଟ୍ ସେଣ୍ଟର, ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର। ଏହି ବୈଜ୍ଞାନିକମାନେ ଗଗନଯାନ, ଚନ୍ଦ୍ରଯାନ ପରି ଗୁରୁତ୍ୱପୂର୍ଣ୍ଣ ମିଶନ ସହ ଜଡ଼ିତ ଥିଲେ। ବୈଜ୍ଞାନିକମାନେ କାହିଁକି ଇସ୍ରୋ ଛାଡ଼ୁଛନ୍ତି? ନା ହେଉଛି ବେସରକାରୀ ଅନ୍ତରୀକ୍ଷ କମ୍ପାନୀରେ ଅଧିକ ଦରମା, ବିଦେଶରେ ଭଲ ଚାକିରି ସୁଯୋଗ, ତାପରେ ହେଉଛି ଭାରତରେ ପ୍ରାଇଭେଟ ସେକ୍ଟରର ଦ୍ରୁତ ବିକାଶ, ପଦୋନ୍ନତିରେ ବିଳମ୍ବ, ଅତ୍ୟଧିକ କାର୍ଯ୍ୟଭାର ଓ ଚାପ ଏସବୁ ପାଇଁ। ତାପରେ ହେଉଛି ଜାତୀୟ ଗୁରୁତ୍ୱ କ'ଣ ରହିଛି? ଜାତୀୟ ମିଶନର ନିରନ୍ତରତା, ଗଗନଯାନ ପରି ମିଶନ ଅନୁଭବୀ ବୈଜ୍ଞାନିକ ଆବଶ୍ୟକ ରହିଥାଏ। ଜାତୀୟ ସୁରକ୍ଷା, ଅନ୍ତରୀକ୍ଷ ପ୍ରଯୁକ୍ତି ବିଦ୍ୟା ସହିତ ଜଡ଼ିତ ରକ୍ଷା, ଯୋଗାଯୋଗ, ନାଭିଗେସନ, ବିପର୍ଯ୍ୟୟ ପରିଚାଳନା, ସୀମା ସୁରକ୍ଷା। ତାପରେ ହେଉଛି ମିଶନ ବିଳମ୍ବରେ ରଖିବା। ଅଭିଜ୍ଞ ବୈଜ୍ଞାନିକମାନେ ପଦତ୍ୟାଗ ମିଶନ ସମୟ ସୀମାକୁ ପ୍ରଭାବିତ କରିପାରେ। ଚିନ୍ତକ ବିଷୟ ହେଉଛି କର୍ମଚାରୀଙ୍କ ସ୍ୱାଧୀନତା। ପଦତ୍ୟାଗ ଉପରେ ନିୟନ୍ତ୍ରଣ କର୍ମଚାରୀଙ୍କୁ ବୃତ୍ତିଗତ ସ୍ୱାଧୀନତାକୁ ପ୍ରଭାବିତ କରିପାରେ। କେବଳ ନିୟନ୍ତ୍ରଣ ପର୍ଯ୍ୟାପ୍ତ ନୁହେଁ, ଭଲ ବେତନ, ଦ୍ରୁତ ପଦୋନ୍ନତି, ଉନ୍ନତ ଗବେଷଣା ସୁବିଧା, ଉତ୍ସାହବର୍ଦ୍ଧକ ପ୍ରୋତ୍ସାହନ ଏସବୁ ମଧ୍ୟ ଆବଶ୍ୟକ। ନେକ୍ସଟ ହେଉଛି ସାମ୍ବିଧାନିକ ପ୍ରସଙ୍ଗ। ଅନୁଚ୍ଛେଦ ହେଉଛି 309 ସରକାରୀ କର୍ମଚାରୀଙ୍କ ନିଯୁକ୍ତି, ସେବା ଓ ସର୍ତ୍ତ ସମ୍ବନ୍ଧୀୟ ପ୍ରଣୟନ କରିବାର ବ୍ୟବସ୍ଥା ରହିବ। ୱେ ଫରୱାର୍ଡ ବେତନ ଭତ୍ତାରେ ସୁଧାର, ଦ୍ରୁତ ପଦୋନ୍ନତି ବ୍ୟବସ୍ଥା, ଗବେଷଣା ଅନୁଦାନକୁ ବୃଦ୍ଧି, ଅଧିକ ବୈଜ୍ଞାନିକ ନିଯୁକ୍ତି, ପବ୍ଲିକ ପ୍ରାଇଭେଟ ପାର୍ଟନରସିପକୁ ପ୍ରୋତ୍ସାହନ, କାର୍ଯ୍ୟ ଦକ୍ଷତା ଆଧାରିତ ପ୍ରୋତ୍ସାହନ। ତାପରେ ହେଉଛି ଏଇଟା ତ ଜାଣିଛନ୍ତି ନା ହେଉଛି ପ୍ରଥମ ମାନବ ରହିତ ମିଶନ ଅନ୍ତରୀକ୍ଷ ମାନେ ଗଗନଯାନ। ଲଞ୍ଚ ଭେହିକିଲ୍ କିଏ କିଏ ରହିବେ? ନା ହେଉଛି ଲଞ୍ଚ ଭେହିକିଲ୍ ଆମର ହେଉଛି LVM3। ଏଠି ଯଦି H ଲଗେଇଦେବା HLVM3 ବି ଯିବ। ନେକ୍ସଟ ଆସିବା ହେଉଛି ଆମର କ'ଣ ଅଛି ନା ହେଉଛି ମାନବ ସମ୍ପଦ ପରିଚାଳନା, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ।
ପ୍ରତିଭା ଧରି ରଖିବା, ଟ୍ୟାଲେଣ୍ଟ ରିଟେନସନ୍, ଜାତୀୟ ସୁରକ୍ଷା, ଆନ୍ତରିକ ପ୍ରଯୁକ୍ତି, ବୈଜ୍ଞାନିକ ନବସୃଜନ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ମିଶନ ନିରନ୍ତରତା, ଇସ୍ରୋ ପରି କୌଶଳଗତ ବୈଜ୍ଞାନିକ ସଂସ୍ଥା ଗୁଡ଼ିକରେ ବୈଜ୍ଞାନିକକୁ ଧରି ରଖିବା, ଟ୍ୟାଲେଣ୍ଟ ରିଟେନସନ୍ କାହିଁକି ଆବଶ୍ୟକ, ସମ୍ପ୍ରତି ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ ଜାରି କରିଥିବା ନିର୍ଦ୍ଦେଶ ପ୍ରସଙ୍ଗରେ ଆଲୋଚନା କରିବା। ତାପରେ ହେଉଛି କୁନ୍ଦନକୁଲମ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଡାଟା ଲିକ୍, ନା ହେଉଛି ransomware attack target a contractor associated with Kundalkulam nuclear power plant, Tamil Nadu. Although Nuclear Power Plant Corruption Limited of India (NPCIL), Nuclear Power Plant Corporation India Limited, Nuclear Power Plant Corporation of India Limited stated that the nuclear reactor system were not affected. Document related infrastructure and project contractor were reported leaked. The incident had raised concern about cyber security, transparency, and protection of India critical infrastructure। या ऊपर कौन करछि ना क्वेश्चन मार्क रहीगला, ना होछि काहींकि चर्चारे तामिलनाडुर कुंडलकुलम परमाणु विद्युत केन्द्र पावर प्लांट सहित जड़ित एक ठिकादार संस्था उपरे ransomware साइबर आक्रमण होइछि। ransomware एनपीसीआईएल स्पष्ट करिछि जे परमाणु रिएक्टर कार्यक्रम प्रभावित होई नै, किछि प्रकल्प संबंधी लीक होइतिबारु जातीय सुरक्षा, साइबर सुरक्षा, स्वच्छता उपरे चिंता बजिति। कुंडलकुलम नेक्स्ट आसीबो होछि कुंदनकुलम न्यूक्लियर पावर प्लांट, कुंदनकुलम न्यूक्लियर पावर प्लांट लोकेशन होछि तिरुवल्लुवर डिस्ट्रिक्ट तमिलनाडु, रिवर्स होछि गल्फ ऑफ मन्नार, बे ऑफ बंगाल, ऑपरेटर होछि न्यूक्लियर पावर कॉर्पोरेशन ऑफ लिमिटेड, कोलैबोरेशन होछि इंडिया और रूसिया। तापर रिएक्टर टाइप होछि VVER 1000 प्रेशराइज्ड वाटर रिएक्टर, इंडिया लार्जेस्ट न्यूक्लियर पावर प्लांट। यस, तापर नेक्स्ट आसीबा होछि देखिबा होछि प्रेजेंट स्टेटस, यूनिट 1 and 2 operational, unit 3 and 4 under construction, unit 5 and 6 planned under implementation, Nuclear Power Corporation of India Limited NPCIL established in 1987, Department of Atomic Energy, headquarter होछि मुंबई, construction, operation, maintenance of India nuclear power plants। तापर नेक्स्ट आसीबो CERT in माने होछि एपट पड़े इंडियन कंप्यूटर इमरजेंसी रेस्पॉन्स टीम, इंडियन कंप्यूटर्स इमरजेंसी रेस्पॉन्स टीम एस्टाब्लिश होछि 2004, मिनिस्ट्री होछि मेइटी, फंक्शन होछि नेशनल साइबर इंसिडेंट रेस्पॉन्स एजेंसी, डिटेक्ट एंड रेस्पॉन्सिबिलिटी टू साइबर अटैक, issues cyber security advisory, coordinate incident and response। What is ransomware? ransomware माने कौन? ransomware होछि एक प्रकार होछि कौन ना होछि malware सॉफ्टवेयर ना होछि that encrypts computer files,
block access to system, demand ransomware payment to restore access, may also steal sensitive data before encryption, double extraction, critical information critical information infrastructure CII definition: infrastructure whose disruption can seriously affect national security, economic, public health, public safety. Computer ransomware कौन ये सब कहुଛି ransomware ହେଉଛି ଏକ ପ୍ରକାର ମାଲୱାର କ୍ଷତିକାରକ ସଫ୍ଟୱେୟାର ଯାହା କମ୍ପ୍ୟୁଟର ଫାଇଲ ଏନକ୍ରିପ୍ଟ କରିଦିଏ, ସିଷ୍ଟମକୁ ଲକ୍ କରିଦିଏ, ତଥ୍ୟ ଫେରାଇବା ପାଇଁ ଟଙ୍କା ଦାବି କରେ। କେବେ କେବେ ତଥ୍ୟ ଚୋରି କରି ସାର୍ବଜନୀନ କରିବାରେ ଧମକ ଦେଇଥାଏ। ତାପରେ ଦେଖନ୍ତୁ କ୍ରିଟିକାଲ ଇନଫର୍ମେସନ ଇନଫ୍ରାଷ୍ଟ୍ରକ୍ଚର କଣ? ପରିବହନ ହେଉଛି ଏପରି ଏକ ଭିତ୍ତିଭୂମି ଯାହା ବିଘ୍ନ ଦ୍ୱାରା ଜାତୀୟ ସୁରକ୍ଷା, ଅର୍ଥନୀତି, ଜନସୁରକ୍ଷା, ଜନସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ପ୍ରଭାବ ରହିଥାଏ। କ୍ରିଟିକାଲ ଇନଫର୍ମେସନ ଇନଫ୍ରାଷ୍ଟ୍ରକ୍ଚର ତାପରେ ହେଉଛି ଉଦାହରଣ ସ୍ୱରୂପ ଯଦି ନେବା ତମେ କାହାକୁ ନେବା ଦେଖନ୍ତୁ ନା ହେଉଛି ଏକ୍ଜାମ୍ପଲରେ ନେବା ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ପାୱାର ଗ୍ରିଡ୍, ବ୍ୟାଙ୍କିଂ, ଟେଲିକମ୍, ଡିଫେନ୍ସ ନେଟୱାର୍କ, ରେଲୱେଜ, ଏୟାରପୋର୍ଟ। ପରମାଣୁ କେନ୍ଦ୍ର, ବିଦ୍ୟୁତ ଗ୍ରିଡ୍, ବ୍ୟାଙ୍କିଂ ବ୍ୟବସ୍ଥା, ଟେଲିକମ୍, ପ୍ରତିରକ୍ଷା ନେଟୱାର୍କ, ରେଳବାଇ, NCIIPC ନ୍ୟାସନାଲ କ୍ରିଟିକାଲ ଇନଫର୍ମେସନ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଟେକ୍ସନ ସେଣ୍ଟର। ତାପରେ ହେଉଛି ଦେଖିବା ନା ହେଉଛି ଏହା ହେଉଛି ଆଇନ କାହା ଦ୍ୱାରା ଆସୁଛି ନା ହେଉଛି ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 2000। ନୋଡାଲ ଏଜେନ୍ସି କିଏ ରହିବ ନା ହେଉଛି ପ୍ରୋଟେକ୍ସନ ଅଫ କ୍ରିଟିକାଲ ଇନଫର୍ମେସନ ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟ। ତାପରେ ନେକ୍ସଟ ହେଉଛି କାର୍ଯ୍ୟ what happened according to report a ransomware group called World League target system belonging to Reliance Infrastructure and engineer contractor working on list 3 to 3 and 4 of Kundankulam nuclear power plant। World Leaks नामक ransom गोष्ठी रिलायंस इंफ्रास्ट्रक्चर KNPC यूनिट 3 और 4 इंजीनियर ठिकादार यह योटो डाटा सर्विस टार्गेट करथिला। प्राय 14.3 GB तथ्य लीक होइतबार दाबी होइतिला। केउ तथ्य लीक होइतिला होछि नेक्स्ट होछि केउ तथ्य लीक होइतिला ना होछि नेशन why is the incident significant ना होछि एही घटनार गुरुत्वपूर्ण कोन केउ तथ्य लीक होइतिला कथा कहछि वेंटिलेशन सिस्टम लेआउट, फ्लोर प्लान, वेंडर लिस्ट, इंश्योरेंस डॉक्यूमेंट। तापर होछि NPCI रो मत कोन न्यूक्लियर रिएक्टर सिस्टम संपूर्ण सुरक्षा रहिछि। लीक होइतबा तथ्य न्यूक्लियर आइलैंड बाहर अंशर एही घटनार गुरुत्व। तापर होछि नेशनल सिक्योरिटी न्यूक्लियर इंस्टॉलेशन आर पार्ट ऑफ क्रिटिकल इंफॉर्मेशन इंफ्रास्ट्रक्चर। एहारो सूचना शत्रु देश किंवा आतंक ପାଇଁ ଉପଯୋଗୀ ହୋଇପାରେ। तापर होछि साइबर कंसर्न the attacks highlight vulnerability in third party contractor, cloud hosted infrastructure, supply chain cyber security। एही घटना दर्शाई कॉन्ट्रैक्टर सिक्योरिटी, क्लाउड सिक्योरिटी, सप्लाई चेन सिक्योरिटी रे दुर्बल रहिछि। तापर होछि ट्रांसपेरेंसी इश्यू स्वच्छता उपरे
ना होची कौन होची ना होची इशू समस्या बा स्वच्छतार अभाव एक्सपर्ट क्रिटिसाइज the delay in public disclosure. Timely communication help build public trust, prevent misinformation, enable coordination response. Approach is supply chain risks. Critical infrastructure depend security depends not only operator but also contractor, vendor, cloud service product. तापर होची challenges कौन रही ना होची increasing ransomware attacks ना होची बढ़ुथवा ransomware आक्रमण weak cyber security participant ना होची दुर्बल cyber security participant अपर्याप्त inadequate incident response limited cyber awareness third party risks law disclosure mechanism ना होची गवर्नमेंट मेजर कौन मेजर करछि ना होची इंफॉर्मेशन एक्ट 2000 लीगल फ्रेमवर्क फॉर साइबर सिक्योरिटी एंड साइबर क्राइम ना होची ए सब ऊपर कौन करछि ना सरकार होची इंफॉर्मेशन टेक्नोलॉजी बा आईटी साइबर अपराध सम्बन्धीय प्रमुख आईन CERT कंप्यूटर इमरजेंसी रेस्पॉन्स टीम इंडियन जातीय साइबर आपातकालीन प्रतिक्रिया संस्था NCIIPC प्रोटेक्शन ऑफ क्रिटिकल इंफ्रास्ट्रक्चर नेशनल साइबर सिक्योरिटी पॉलिसी 2010 framework for improving cyber security preparedness Digital Protection Data Protection Act 2023 strengthen data protection and accountability तापर आसला होची वेब फॉरवर्ड रे कोन होची जीरो ट्रस्ट सिक्योरिटी मॉडल conduct regularly cyber security audit strengthen vendor and public chain in security improve cyber chain among employees mandatory and timely breach disclosure increase investment in cyber resilience strengthen public private collaboration regular penetration testing and security drills तापर आसीबो होची प्रीलिम्स कुंदनकुलम तमिलनाडु parent country Russia operator is NCCIL established होची 1987 तापर होची CERT होची 2000 एभला सब ransomware माने कोन होची malware demanding ransom after encrypting or stealing data next होची मेंस कीवर्ड ना जे साइबर सिक्योरिटी क्रिटिकल इंफॉर्मेशन इंफ्रास्ट्रक्चर ransomware supply chain security zero trust architect incident response cyber hygienic national security transparency digital resilience cyber security is a critical national security in digital era discuss is the content of a recent ransomware attack linked to Kundankulam nuclear power plant. तापर होची मॉडल conclusion Kundankulam cyber incident demonstrates the cyber security is no longer limited protecting digital system but is integral safeguard national security and critical infrastructure while India nuclear reactor system remain security vulnerability in contractor and supply chains underline the needs for strong cyber resilience, transparency, breach reporting, coordinated incident response, and continuous investment in cyber capability.
ନେକ୍ସଟ ହଉଛି କାହିଁକି ଚର୍ଚ୍ଚାରେ ଥିଲା। ତାମିଲନାଡୁ କୁଣ୍ଡନକୁଲମ ପରମାଣୁ ବିଦ୍ୟୁତ କେନ୍ଦ୍ର ସହିତ ଜଡ଼ିତ ଏକ ଠିକାଦାର ଉପରେ ସଂସ୍ଥା ଉପରେ ରାନସମୱେୟାର ସାଇବର ଆକ୍ରମଣ ହୋଇଛି। ଏନପିସିଆଇଏଲ ସ୍ପଷ୍ଟ କରିଛି ଯେ ରିଆକ୍ଟର କାର୍ଯ୍ୟପ୍ରଣାଳୀ ପ୍ରଭାବିତ ହୋଇନି। କିଛି ପ୍ରକଳ୍ପ ସମ୍ବନ୍ଧୀୟ ତଥ୍ୟ ଲିକ୍ ହୋଇଥିବାର ଜାତୀୟ ସୁରକ୍ଷା ଓ ସାଇବର ସୁରକ୍ଷା ସ୍ୱଚ୍ଛତା ଉପରେ ଚିନ୍ତା ବଢ଼ିଛି। କୁଣ୍ଡନକୁଲମ ଅବସ୍ଥିତ ତିରୁଭେଲ୍ଭେଲି ଜିଲ୍ଲା ତାମିଲନାଡୁ ସହଯୋଗୀ ଦେଶ ହେଉଛି ରୁଷିଆ। ପରିଚାଳନା ହେଉଛି ଏନପିସିଆଇଏଲ। ତାପରେ ହେଉଛି ରିଆକ୍ଟର ପ୍ରକାର ହେଉଛି VVER 1000 ପେର୍ସୋନାଇଲ୍ ୱାଟର ବିଶେଷତା ହେଉଛି ଭାରତର ସବୁଠାରୁ ବଡ଼ ପରମାଣୁ ବିଦ୍ୟୁତ ପ୍ରକଳ୍ପ। ବର୍ତ୍ତମାନ ହେଉଛି ୟୁନିଟ୍ 1 କାର୍ଯ୍ୟକ୍ଷମ। ଏସବୁ ରହିଛି 5-6 ପ୍ରସ୍ତାବିତ ନିର୍ମାଣ ପର୍ଯ୍ୟାୟ। ଏନପିସିଆଇଏଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କର୍ପୋରେସନ ଅଫ ଇଣ୍ଡିଆ ସ୍ଥାପନା ହେଇଛି 1987। ଅଧୀନ ହେଉଛି ଡିପାର୍ଟମେଣ୍ଟ ଅଫ ଆଟମିକ୍ ଏନର୍ଜି। ପରମାଣୁ କାର୍ଯ୍ୟ ହେଉଛି ପରମାଣୁ ବିଦ୍ୟୁତ କେନ୍ଦ୍ର ନିର୍ମାଣ। ତାପରେ ନେକ୍ସଟ ହେଉଛି ପରିଚାଳନା ରକ୍ଷଣାବେକ୍ଷଣ। ତାପରେ ଆସିବା ହେଉଛି CERT ପୂର୍ଣ୍ଣ ନାମ ଇଣ୍ଡିଆନ କମ୍ପ୍ୟୁଟର ଏମର୍ଜେନ୍ସି ଟିମ୍। ସ୍ଥାପନ ହେଉଛି 2004। ଅଧୀନ ହେଉଛି ମେଇଟି। ହେଉଛି ସାଇବର ଆକ୍ରମଣର ତଦନ୍ତ, ସାଇବର ସୁରକ୍ଷା, ଘଟଣାର ପ୍ରତିକ୍ରିୟା, ସମନ୍ୱୟ ଏହିସବୁ ରହିବ। ରାନସମୱେୟାର କ'ଣ ନା ହେଉଛି ରାନସମୱେୟାର ହେଉଛି ଏକ ପ୍ରକାର ମାଲୱାର ସଫ୍ଟୱେୟାର ଯାହା କମ୍ପ୍ୟୁଟର ଫାଇଲରେ ଏନକ୍ରିପ୍ଟ କରିଦିଏ, ସିଷ୍ଟମକୁ ଲକ୍ କରିଦିଏ, ତଥ୍ୟ ଫେରାଇବା ପାଇଁ ରାନସମ ଦାବି କରେ, କେବେ କେବେ ତଥ୍ୟ ଚୋରି କରି ସାର୍ବଜନିକ କରିବାର ଧମକ ଦେଇଥାଏ। ନେକ୍ସଟ ଆସିବ ହେଉଛି କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଇନଫର୍ମେସନ ଇନଫ୍ରାଷ୍ଟ୍ରକ୍ଚର। ପରିଭାଷା ଏପରି ଏକ ଭିତ୍ତିଭୂମି ଯାହାର କ୍ଷତି କିମ୍ବା ବିଘ୍ନ ଦ୍ୱାରା ଜାତୀୟ ସୁରକ୍ଷା, ଅର୍ଥନୀତି ସୁରକ୍ଷା, ଜନସ୍ୱାସ୍ଥ୍ୟ ଗୁରୁତର ଭାବେ ପ୍ରଭାବିତ ହୁଏ। ଉଦାହରଣ ପରମାଣୁ କେନ୍ଦ୍ର, ବିଦ୍ୟୁତ ଗ୍ରିଡ୍, ବ୍ୟାଙ୍କିଂ ବ୍ୟବସ୍ଥା, ଟେଲିକମ୍ ନେଟୱାର୍କ, ରେଳବାଇ, ବିମାନବନ୍ଦର। ନେକ୍ସଟ ହେଉଛି NCIPC ନ୍ୟାସନାଲ କ୍ରିଟିକାଲ ଇନଫର୍ମେସନ ପ୍ରୋଟେକ୍ସନ ସେଣ୍ଟର। IT ଆକ୍ଟ ହେଉଛି 2017। ଭାରତର କ୍ରିଟିକାଲ ଇନଫର୍ମେସନ ଇନଫ୍ରାଷ୍ଟ୍ରକ୍ଚର ସୁରକ୍ଷା କ'ଣ ଘଟିଲା? ଖବର ଅନୁସାରେ ୱାର୍ଲଡ ନାମକ ରାନସମୱେୟାର ଗୋଷ୍ଠୀ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ୟୁନିଟ୍ 3 and 4 ଲଞ୍ଚିଂ ଠିକାଦାର ୟୋଟା ଡାଟା ସର୍ଭିସର ସର୍ଭେକୁ କାର୍ଯ୍ୟରତ କରିଥିଲା। ପ୍ରାୟ 14.3 GB ତଥ୍ୟ ଲିକ୍ ହୋଇଥିବା ଦାବି କରାଯାଇଥିଲା। ହେଉଛି କେଉଁ ତଥ୍ୟ ଲିକ୍ ହୋଇଥିଲା ନା ହେଉଛି ଭେଣ୍ଟିଲେସନ ସିଷ୍ଟମ ଲେଭଲ, ଫ୍ଲୋର ପ୍ଲାନ୍, ଭେଣ୍ଟର ପ୍ଲାନ୍, ଇନ୍ସୁରାନ୍ସ ଡକୁମେଣ୍ଟ। ଏନପିସିଆଇଏଲର ମତାମତ ନ୍ୟୁକ୍ଲିୟର ରିଏକ୍ଟର ସିଷ୍ଟମ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଲିକ୍ ହୋଇଥିବା ତଥ୍ୟ ନ୍ୟୁକ୍ଲିୟର ଆଇଲ୍ୟାଣ୍ଡ ବାହାର ଅଂଶରେ ସମ୍ବନ୍ଧିତ। ଏହି ଘଟଣାର ଜାତୀୟ ସୁରକ୍ଷା ପରମାଣୁ କେନ୍ଦ୍ର କ୍ରିଟିକାଲ ଇନଫର୍ମେସନ ଇନଫ୍ରାଷ୍ଟ୍ରକ୍ଚର ଅଂଶ। ଏହାର ସୂଚନା ଶତ୍ରୁ ଦେଶ କିମ୍ବା ଆତଙ୍କବାଦୀ ପାଇଁ ଉପଯୋଗୀ। ସାଇବର ସୁରକ୍ଷା ହେଉଛି କଣ୍ଟ୍ରାକ୍ଟର ସିକ୍ୟୁରିଟି, କ୍ଲାଉଡ ସିକ୍ୟୁରିଟି, ସପ୍ଲାଇ ଚେନ୍ ସିକ୍ୟୁରିଟି ଦୁର୍ବଳ ରହିଛି। ସ୍ୱଚ୍ଛତାର ଘଟଣା ଘଟିବା ପରେ ପ୍ରକାଶରେ ବିଳମ୍ବ ହୋଇଥିଲା। ସମୟୋପଯୋଗୀ ସୂଚନା ଲୋକଙ୍କୁ ବିଶ୍ୱାସ କରେ। ସପ୍ଲାଇ ଚେନ୍ ରିସ୍କ କେବଳ ଏନପିସିଆଇଏଲ ନୁହେଁ, କଣ୍ଟ୍ରାକ୍ଟର, ଭେଣ୍ଡର, କ୍ଲାଉଡ ସର୍ଭିସ ପ୍ରୋଭାଇଡର ମଧ୍ୟ ସୁରକ୍ଷିତ। ପଢୁଥିବା ରାନସମୱେୟାର ଆକ୍ରମଣ। ତାର ପ୍ରମୁଖ ଚ୍ୟାଲେଞ୍ଜରେ ଏସବୁ ଯିବ। ଦୁର୍ବଳ ହାଇଜେନିକ, ଅପର୍ଯ୍ୟାପ୍ତ ରେସ୍ପନ୍ସ। ତାପରେ ହେଉଛି ଥାର୍ଡ ପାର୍ଟି ରିସ୍କ, ବିଳମ୍ବିତ ସୂଚନା। ସରକାରୀ ପଦକ୍ଷେପ IT ଆକ୍ଟ 2000 ସାଇବର ଅପରାଧ ସମ୍ବନ୍ଧୀୟ ପ୍ରମୁଖ ଆଇନ। NCERT ଜାତୀୟ ସାଇବର ଆପାତକାଳୀନ ପ୍ରତିକ୍ରିୟା ସଂସ୍ଥା। NCIPC କ୍ରିଟିକାଲ ଇନଫର୍ମେସନ ଇନଫ୍ରାଷ୍ଟ୍ରକ୍ଚର ବା ନ୍ୟାସନାଲ ସାଇବର ସିକ୍ୟୁରିଟି ପଲିସି 2003। DPCP ଆକ୍ଟ ହେଉଛି 2023। ଡିଜିଟାଲ
पर्सनल डाटा प्रोटेक्शन एक्ट, डिजिटल पर्सनल डाटा प्रोटेक्शन एक्ट 2023। तापर होची वेब फॉरवर्ड, आगको भी बाठ जीरो ट्रस्ट मॉडल अनुसार नियमित साइबर सिक्योरिटी ऑडिट, साइबर चेन सिक्योरिटी सुदृढ़ करने, साइबर हाइजीन वृद्धि, समयोपयोगी डाटा ब्रीच डिस्क्लोजर, एससीआरटी एनसीआईपीसी को अधिक सशक्त करने। तापर होची पब्लिक प्राइवेट पार्टनरशिप माध्यम साइबर सुरक्षा। नेक्स्ट आसवा देखो कुंडलकुलम तमिलनाडु सहयोगी देश रूस परिचालन रोचे एनपीसीआई। तापर होची स्थापन होची 2004 टेस्ला पावर। तापर होची रैंसम एनसीआईपीसी ना होची आईटी एक्ट अंडर सेक्शन 70 रैंसमवेयर तथ्य को लॉक जरी करी मुक्तिपण दावी करुवा मालवेयर। साइबर सिक्योरिटी ना होची जरूरी सूचना भित्तिक भित्तिभूमि क्रिटिकल इंफॉर्मेशन इंफ्रास्ट्रक्चर। तापर होची रैंसमवेयर ना होची सप्लाई चेन सिक्योरिटी जीरो ट्रस्ट आर्किटेक्चर साइबर हाइजीन। डिजिटल होची स्वच्छता ट्रांसपेरेंसी। तापर होची डिजिटल सहनशीलता साइबर रेजिलिएंस, डिजिटल जुगरे साइबर सुरक्षा जातीय सुरक्षार एक अविच्छिन्न अंश। कुंडलकुलम परमाणु प्रकल्प सहित जड़ित डिजिटल जुगरे साइबर सुरक्षा जातीय तापर होची देखो डिजिटल साइबर जुगरे साइबर सुरक्षा जातीय सुरक्षार एक अभियान। कुंडलकुलम परमाणु प्रकल्प सह जड़ित संपृक्तिर साइबर आक्रमण प्रसंग रे आलोचना करंतु। उपसंहार कुंडलकुलम घटना स्पष्ट करछि जे साइबर सुरक्षा केवल कंप्यूटर सिस्टम सुरक्षा नुहे बरं जातीय सुरक्षा परमाणु भित्तिभूमि कौशलगत संपत्तिर सुरक्षा सह अंगांगी भाव जड़ित। तेणु शक्तिशाली साइबर प्रतिक्रिया ठिकादार सप्लाई चेन रो सुरक्षा समयोपयोगी एनसीआईपीसी पर जातीय संस्था गुड़िक क्षमता वृद्धि करने, भारतीय डिजिटल जातीय सुरक्षा को अधिक सुदृढ़ करने। नेक्स्ट देखा ना होची पॉलिटिकल बियॉन्ड पॉलिटिकल रिसल्व न्यू एजुकेशन इन इंडिया एजुकेशन रिफॉर्म। गीतांजलि ए आनकम wife of Sonam Yangchung has argued that India should move beyond demand for the political resolve and instead undertake comprehensive structural reform in education system. The article is देखो want to indefinite past रही which is to draw national attention to education broader public policy issue विषय से होती रैली रे बसी
strategic part now hoche article right to education hoche article hoche 21A तापर होची फ्री एंड फेयर कंपलसरी एजुकेशन टू चिल्ड्रन 6 to 14 आर्टिकल 45 डायरेक्टिव प्रिंसिपल ऑफ स्टेट पॉलिसी अर्ली चाइल्डहुड केयर एंड प्रोटेक्शन 46 प्रमोशन ऑफ एजुकेशन एंड इकोनॉमिक इंटरेस्ट ऑफ SC एंड ST weaker section article A के ना होची fundamental duty of parent guardian to provide educational opportunity to children जो रहेगा और होची right to education act 2009 की फीचर होची free and compulsory education from children age 6 to 14 no caption fee no screening test admission no retention policy 25 reservation in private sector unpaid school advantage national education policy 2020 holistic multidisciplinary education experience learning तापर competency based assessment flexible curriculum digital education vocational education promotion of research through national research foundation ଏସବୁ ରହିବ ତାପରେ ହଉଛି ନେକ୍ସଟ ଆସିବ ହଉଛି holistic multidisciplinary education experiencing learning compete based ରହିବ ତାପରେ ଆସିବ ହଉଛି flexible curriculum digital educator next ହଉଛି education in the constitution 7th schedule concurrent list 25 both union and state government can legislate on education what are the major concerns there focus on political changes interest of systematic reform the article argued that replacing on education ministry alone cannot solve deep rooted structure next asiba India misuse demographic dividend. India large young population should have become field worker, researcher, innovator, entrepreneurs, ethical leaders. However, inadequate quality education has limited this opportunity. तापर होची exam centric education. Current examination emphasize rote learning, memorization instead of critical thinking, creativity, problem solving. Ethical judgments next ଆସିବ ହଉଛି coaching culture excessive depend on coaching institution create inequality increase financial burden on family ତାପରେ ହଉଛି weekend school education ଏସବୁ teacher quality remain one of the biggest challenges country like Finland Singapore South Korea Japan have demonstrated that quality teacher improve learning outcomes. तापर आसिब होची teacher vacancy large in vacancy exists in Anganwadi school central university IITMs IIMs NITS AIMS these reduce educational quality weak governance school challenges include for infrastructure teacher shortage learning gaps digital divide तापर आसिब होची 98 lack of institutional autonomy educational institution require academic freedom research freedom curricular innovation excessive government control may reduce innovation low power participation article dependent education expenditure at least 6% of GDP, around 2% of GDP. These recommendations are considered with long-term standard policy. Next is lack of continuity in reform. Education policy often change with government. Long-term reform require institutional continuity. 10 major reforms. तापर आसीबो होची कोन होची 10 major reforms होची examination reform.
competency based assessment, critical thinking over memorization, reduce coaching dependency, multiple examination opportunity, greater importance to school performance, portfolio based assessment, national teacher excellence mission, better teacher training, continued professional development, research opportunities. next ଆସିବ ହଉଛି field teacher vacancy, merit based recruitment, time based opportunity, connectivity, education with society, apprenticeship, community service, rural immersion, industry internship, strengthen government school, better infrastructure, digital classroom, laboratory, leverage qualified teacher, increase institutional autonomy, greater academic freedom, reduce administrative interference, education dashboard, real-time public monitoring, learning outcome, infrastructure, teaching vacancy, research, employability. Next होची 9% increase public investment, 6% of GDP education, greater innovation in research, independent education reform commission, तापर होची monitoring implementation, public annual report, ensure accountability. Next ଆସିବ होची human importance for India, human capital development, quality education create skilled workforce, innovation, productivity, demographic dividend. India can benefit from its young population only through quality education, economic growth, educational support, innovation, entrepreneurship, employability. तापर आसिब होची social justice, quality public education, reduce inequality, national building, educational strengthening, democracy, constitutional value, scientific temper, reasonable responsible citizens. Challenges रे कौन रहुची regional disparity, learning poverty, teacher shortage, digital divide, poor research ecosystem, examination pressure, coaching industry dominance, low public spending. Next ଆସିବ way forward, fully implementation new education policy 2020, strengthen foundation literacy and numeracy, improve teacher recruitment and training, increase education research and funding, promote institutional autonomy with accountability, reform examination, integrate technology with inclusive education, build a bipartisan national consensus on educational reform. ଆସିବା ହେଉଛି क्विक फैक्ट, देखा प्रिलिम्स होची आर्टिकल 21 राइट टू एजुकेशन आर्टिकल 2009 एज ग्रुप होची 6 रु 14, न्यू एजुकेशन पॉलिसी होची 2, तापर होची कॉन्करेंट लिस्ट रे अछि 42nd कॉन्स्टिट्यूशन अमेंडमेंट एक्ट 1900 पर रेकमेंडेड एजुकेशन होची 6% जीडीपी। देखंतु कहितली कोठारी कमिशन एजुकेशन पई केते ना होची 6% रेकमेंड करथला नेशनल रिसर्च फाउंडेशन। यही सब यूपीएससी मेंस क्वेश्चन ह्यूमन कैपिटल तापर होची रहइबो होची डेमोग्राफी डिविडेंड कॉम्पिटेंसी बेस्ड एजुकेशन टीचर एक्सीलेंस लर्निंग आउटकम एकेडमिक ऑटोनॉमी एजुकेशन गवर्नेंस रिसर्च इकोसिस्टम पब्लिक इन्वेस्टमेंट इंक्लूसिव एजुकेशन। तापर आसीबो होची ना होची पॉसिबल मेंस क्वेश्चन इंडिया डेमोग्राफी डिविडेंड has become democratic disaster without challenging discussed, critical examine major structural challenge in India education system, suggest reform in lights of NEP, educational reform should rise above the political change electoral cycle discuss ये सब रहइबा। तापर होचे राजनैतिक परिवर्तन ठारू आगो को बढ़े भारतर शिक्षा व्यवस्थार नवीकरण स्टैटिक एनालिसिस यूपीएससी एस क्वेश्चन यह सब गीतांजलि जे के आमगाँव ओडिया रे टिके देखिदेबे। देखंतु सप्तम तालिका कॉन्करेंट लिस्ट
ସମବର୍ତ୍ତୀ ତାଲିକା, କେନ୍ଦ୍ର ଓ ରାଜ୍ୟ, ଡେମୋଗ୍ରାଫିକ୍ ଡିଭିଡେଣ୍ଡ, ଭାରତୀୟ ଯୁବ ଜନସଂଖ୍ୟା ଗବେଷକ, ଉଦ୍ୟୋଗ ବୈଜ୍ଞାନିକ ନବ ସୃଷ୍ଟିକାରୀ ଭାବେ ଗଢ଼ିବାର ସୁଯୋଗ ସଠିକ୍ ଭାବେ ବ୍ୟବହାର ହୋଇନାହିଁ। ଏଇଭଳିଆ ପରୀକ୍ଷା କେନ୍ଦ୍ରିକ ଶିକ୍ଷା, କୋଚିଂ କଲଚର, ଆସିବ ହେଉଛି ଶିକ୍ଷକ ଗୁଣବତ୍ତା, ଶିକ୍ଷକ ପଦବୀ ଖାଲି, ତାପରେ ହେଉଛି ସରକାରୀ ବିଦ୍ୟାଳୟରେ ଦୁର୍ବଳ ଅବସ୍ଥା। ନେକ୍ସଟ ଆସିବ ହେଉଛି ଶିକ୍ଷାରେ କମ୍ ବିନିଯୋଗ, ଲେଖକ ପ୍ରସ୍ତାବ, GDP ହେଉଛି 6%, ବର୍ତ୍ତମାନ ହେଉଛି ଗବେଷଣା ପାଇଁ 2%, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ଦୀର୍ଘମିଆଦୀ ଅଭାବ, ସରକାର ବଦଳିଲେ ନୂଆ ଶିକ୍ଷା ନୀତି ଦୀର୍ଘମିଆଦୀ ସରକାର ଅନୁଭବ କରୁଛି। ନେକ୍ସଟ ଆସିଲା ହେଉଛି 10ଟି ସଂସ୍କାର ପ୍ରସ୍ତାବ। ଏକରେ ହେଉଛି ପରୀକ୍ଷା ବ୍ୟବସ୍ଥାର ସଂସ୍କାର, କମ୍ପିଟେନ୍ସି ବେସ୍ ଆସେସମେଣ୍ଟ, କନସେପଚୁଆଲ ଲର୍ଣ୍ଣିଂ, ତାପରେ ହେଉଛି କୋଚିଂ କଲଚର କମାଇବା, ନ୍ୟାସନାଲ ଟିଚର ଏକ୍ସେଲେନ୍ସ ମିଶନ, ସମସ୍ତ ଖାଲି ପଦବୀ ପୂରଣ, ସମାଜ ସହ ଶିକ୍ଷାର ସଂଯୋଗ, ଇଣ୍ଟର୍ନସିପ୍ ଆପ୍ରେଣ୍ଟିସସିପ୍, କମ୍ୟୁନିଟି ସର୍ଭିସ, ରୁରାଲ ଇମର୍ସନ। ନେକ୍ସଟ ଆସିବ ହେଉଛି ସରକାରୀ ବିଶ୍ୱବିଦ୍ୟାଳୟର ଉନ୍ନତି, ତାପରେ ହେଉଛି ନ୍ୟାସନାଲ ଏଜୁକେସନ ଡ୍ୟାସବୋର୍ଡ, ଶିକ୍ଷାରେ ଅଧିକ ସରକାରୀ ବିନିଯୋଗ, ଇଣ୍ଡିପେଣ୍ଡେଣ୍ଟ ନ୍ୟାସନାଲ ଏଜୁକେସନ ରିଫର୍ମ, ଭାରତୀୟ ପାଇଁ ଗୁରୁତ୍ୱ, ହ୍ୟୁମାନ କ୍ୟାପିଟାଲ ଡେଭଲପମେଣ୍ଟ, ଗୁଣାତ୍ମକ ଶିକ୍ଷା, ଦକ୍ଷ ମାନବ ସମ୍ପଦ, ଇନୋଭେସନ, ପ୍ରଡକ୍ଟିଭିଟି ବଢ଼ାଏ। ନେକ୍ସଟ ହେଉଛି ଯୁବ ଡେମୋଗ୍ରାଫିକ୍ ଡିଭିଡେଣ୍ଡ, ଯୁବ ସଂଖ୍ୟାକୁ ଉତ୍ପାଦନଶୀଳ ଶକ୍ତିରେ ପରିଣତ କରିବା, ଆର୍ଥିକ ବିକାଶ, ଉଦ୍ୟୋଗ, ଷ୍ଟାର୍ଟଅପ୍, ଗବେଷଣା, ନିଯୁକ୍ତି, ତାପରେ ହେଉଛି ବୃଦ୍ଧି ପାଇବ। ନେକ୍ସଟ ହେଉଛି ସାମାଜିକ ନ୍ୟାୟ, ଗୁଣାତ୍ମକ ସରକାରୀ ଶିକ୍ଷା, ଅସମାନତା କମାଇବା, ରାଷ୍ଟ୍ର ନିର୍ମାଣ, ଶିକ୍ଷା ମାଧ୍ୟମରେ ଗଣତନ୍ତ୍ର, ସାମ୍ବିଧାନିକ ମୂଲ୍ୟବୋଧ, ବୈଜ୍ଞାନିକ ମନୋଭାବ, ଦାୟିତ୍ୱବାନ ନାଗରିକ ସୃଷ୍ଟି ହୋଇପାରିଥାନ୍ତି। ନେକ୍ସଟ ଆସିବ ପ୍ରମୁଖ ଚ୍ୟାଲେଞ୍ଜେସ୍, ଲର୍ଣ୍ଣିଂ ପଭର୍ଟି, ଟିଚର ସର୍ଟେଜ, ଡିଜିଟାଲ ଡିଭାଇଡ୍, କୋଚିଂ ଇଣ୍ଡଷ୍ଟ୍ରି, ଗବେଷଣାର ଦୁର୍ବଳତା, କମ୍ ସରକାରୀ ବିନିଯୋଗ, ୱେ ଫରୱାର୍ଡ, ଏସବୁ କହିଛି ନା ନ୍ୟାସନାଲ ପଲିସି 2020କୁ ସଠିକ୍ ଭାବରେ କାର୍ଯ୍ୟକାରୀ, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରାସିକୁ ସୁଦୃଢ଼ କରିବା, ଶିକ୍ଷକ ନିଯୁକ୍ତି ପ୍ରଶିକ୍ଷଣ ବୃଦ୍ଧି, ଶିକ୍ଷା ଓ ଗବେଷଣାର ବିନିଯୋଗ ବଢ଼ାଇବା, ସ୍ୱାୟତ୍ତତା ବିନିଯୋଗ ବଢ଼ାଇବା, ସ୍ୱାୟତ୍ତତା ସହ ଜବାବଦେହିତା, ପରୀକ୍ଷା ବ୍ୟବସ୍ଥାର ସଂସ୍କାର, ଶିକ୍ଷାକୁ ଦଳୀୟ ରାଜନୀତି ଉପରେ ଏକ ଜାତୀୟ ମିଶନ ଭାବରେ ଗ୍ରହଣ କରିବା। ନେକ୍ସଟ ଆସିବ ହେଉଛି ଏସବୁ ତ କହିଛି। ନେକ୍ସଟ ଆସିବ ଏଇସବୁ ନା ହେଉଛି କିୱାର୍ଡ କ'ଣ ହେଉଛି ହ୍ୟୁମାନ କ୍ୟାପିଟାଲ, ଡେମୋଗ୍ରାଫି ଡିଭିଡେଣ୍ଡ, କମ୍ପ୍ୟୁଟର ବେସ୍ଡ ଲିଟରେସି, ଟିଚର ଏକ୍ସେଲେଣ୍ଟ, ଆକାଡେମିକ ଫ୍ରିଡମ, ରିସର୍ଚ୍ଚ ଆଣ୍ଡ ଇନୋଭେସନ, ଇନକ୍ଲୁସିଭ ଏଜୁକେସନ, ପବ୍ଲିକ ଇନଭେଷ୍ଟମେଣ୍ଟ, ଏଜୁକେସନ ଗଭର୍ଣ୍ଣନ୍ସ, ଲର୍ଣ୍ଣିଂ ଆଉଟକମ୍। ଓଏସମେନ୍ସରେ ହେଉଛି ଏଇସବୁ କ୍ୱେଶ୍ଚନ୍ ଆସିବ। କହିଲେ ଇଂଲିଶରେ କହିଛି ଭାରତର ଡେମୋଗ୍ରାଫି ଡିଭିଡେଣ୍ଡକୁ ବାସ୍ତବ ରୂପ ଦେବା ପାଇଁ ଗୁଣାତ୍ମକ ଶିକ୍ଷାକୁ କାହିଁକି ଅପର୍ଯାପ୍ତ, ଆଲୋଚନା କରନ୍ତୁ। ମୁଁ କହିଛି ସବୁବେଳେ IBC ଫର୍ମାଟରେ ହେଉଛି ଆପଣମାନେ ଲେଖିବା ପାଇଁ ଚାହିଁବେ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ରହିଲି।